Namaskar, Jai Jagannath. Let's again welcome all to this platform, Mitra Briefs. I am Dinesh, your mentor and guide. ତ ବେସିକାଲି ଆମର ଏଇଟା 3 ନମ୍ବର କ୍ଲାସ୍ ଅଟେ। ତ ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛନ୍ତି ଇତିହାସ ଉପରେ। ତ ପ୍ରଥମେ ଆମେ ପଢିଥିଲେ ସୋର୍ସେସ୍ ଅଫ ଇଣ୍ଡିଆନ ହିଷ୍ଟ୍ରି, ଭାରତ ଇତିହାସର ଉପାଦାନ ଏବଂ ଉତ୍ସ ବିଷୟରେ ଏବଂ ଆଉ ଗୋଟେ କ୍ଲାସରେ ଆମେ ପଢିଥିଲେ ହରପ୍ପା ସିଭିଲାଇଜେସନ ଆଉ ମହେଞ୍ଜୋଦାର ସିଭିଲାଇଜେସନ। ଆମେ ହରପ୍ପା ସଭ୍ୟତା ଏବଂ ସିନ୍ଧୁ ସଭ୍ୟତା, ଯୋଉଟା ଆମର ରହୁଛି ମହେଞ୍ଜୋଦାର ସଭ୍ୟତା, ସେ ସଭ୍ୟତା ମାନଙ୍କ ବିଷୟରେ ବୁଝିଥିଲେ, ଯୋଉଟା କି ଆନସିଏଣ୍ଟ ଇଣ୍ଡିଆରେ, ଭାରତରେ ଗୋଟେ ଡେଭଲପଡ ସିଭିଲାଇଜେସନ ଥିଲା, ଯାହାକି ସିନ୍ଧୁ ନଦୀ କୂଳରେ ଗଢି ଉଠିଥିଲା। ତ ବର୍ତ୍ତମାନ ଆମେ ପଢିବା ରିଗ ଭେଦିକ ଏଜ୍ ବା ଲେଟର ଭେଦିକ ଏଜ୍। ତ ବର୍ତ୍ତମାନ ଆମେ ପଢିବା ରିଗ ଭେଦିକ ଏଜ୍ ଆଉ ଲେଟର ଭେଦିକ ଏଜ୍ ବିଷୟରେ। ତ ଆମେ ରିଗ ଭେଦିକ ଏଜ୍ ଆଉ ଲେଟର ଭେଦିକ ଏଜ୍ ର ରିଗ ଭେଦିକ ଏଜ୍ ଆଉ ଲେଟର ଭେଦିକ ଏଜ୍ ର ସୋସିଓ ଇକୋନୋମିକ ଲାଇଫ, ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା, ପଲିଟିକାଲ ଅର୍ଗାନାଇଜେସନ, ସେ ସମୟର ରାଜନୈତିକ ସଂଗଠନ ଏବଂ ରାଜନୀତି ସମ୍ବନ୍ଧରେ, ତାପରେ ରିଲିଜିୟସ ବିଲିଫ, ଲୋକମାନଙ୍କର ବା ସେ ସମୟର ସମାଜରେ ବସବାସ କରୁଥିବା ଲୋକମାନଙ୍କର ଧାର୍ମିକ ବିଶ୍ୱାସ ବା ଭରସା ବିଷୟରେ ପଢିବା। ତାପରେ ପୋଜିସନ ଅଫ ଓମ୍ୟାନ। ସମସ୍ତେ ଜାଣିଥିବେ, ଓମ୍ୟାନ ମାନେ ଗୋଟେ ସୋସାଇଟିରେ ଗୋଟେ ଅଲଗା ପ୍ରକାର ରୋଲ ପ୍ଲେ କରୁଛନ୍ତି। ତାଙ୍କର ସେହି ସମୟରେ ଓମ୍ୟାନ ମାନଙ୍କ ରୋଲ କେମିତି ଥିଲା ଆଉ ସେ ବିଷୟରେ ମଧ୍ୟ ପଢିବା। ତ ଫାର୍ଷ୍ଟ ଆମେ ରିଗ ବେଦିକ ଏଜ୍, ତାପରେ ଆମେ ଲେଟର ବେଦିକ ଏଜ୍ ରେ ସବୁ ସମ୍ବନ୍ଧରେ ପଢିବା। ଦେନ୍ ଆମେ ଗୋଟେ ଛୋଟିଆ କମ୍ପେୟାର କରିବା ରିଗ ବେଦିକ ଏଜ୍ ଆଉ ଲେଟର ବେଦିକ ଏଜ୍ ମଧ୍ୟରେ ଏବଂ କିଛି କ୍ୱେଶ୍ଚନ ଗୁଡିକ ସଲ୍ଭ କରିବା। ତେବେ ଡେରି ନ କରି ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପ୍ରଥମେ ପଢିବା ଟୋଟାଲ ରିଗ ବେଦିକ ଆଉ ଲେଟର ବେଦିକ ଏଜ୍ ବିଷୟରେ। କାହାକୁ କୁହାଯାଏ, କଣ, କେମିତି ଆଉ କଣ ପାଇଁ ଏମିତି ନାମ ଦିଆଗଲା? ସମସ୍ତଙ୍କ ମନରେ ତ ନିହାତି ପ୍ରଶ୍ନ ଉଠୁଥିବ, ରିଗ ବେଦିକ ଏଜ୍ କଣ ବା କାହିଁକି କୁହାଗଲା? ତ ସମସ୍ତେ ଜାଣିଥିବେ, ବେଦ ବିଷୟରେ ସମସ୍ତେ ଜାଣିଥିବେ। I think ସମସ୍ତେ ଜାଣିଥିବେ, ବେଦ ବିଷୟରେ ସମସ୍ତେ ଜାଣିଥିବେ। ତ ଆରିୟନ୍ସ ଯିଏକି ଥିଲେ, ଆର୍ଯ୍ୟମାନେ, ଯାହାକୁ ଆମେ ଓଡିଆରେ କହିବା ଆର୍ଯ୍ୟମାନେ, ଯିଏକି ବେଦର କ୍ରିଏଟର୍ସ ବା ଥିଲେ, ଯିଏକି ବେଦ ଲେଖିଥିଲେ। ତ ସେମାନେ ବେଦ ଲେଖିଥିଲେ। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ହୋଇପାରେ, ଆଉ ବେଦର କ୍ରିଏଟର୍ସ କିଏ ଥିଲେ? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ହେଇପାରେ, ବେଦର କ୍ରିଏଟର୍ସ କିଏ ଥିଲେ? ତ ତାପରେ ଆମେ ଦେଖିବା ଟର୍ମ ବେଦ କୋଉଠୁ ଆସିଛି। ବେଦ କୋଉ ୱାର୍ଡ? ବେଦ ଗୋଟେ ସାଂସ୍କ୍ରିଟ ୱାର୍ଡ। ବେଦ ଗୋଟେ ସାଂସ୍କ୍ରିଟ ୱାର୍ଡ, ଯାହାକି ଭିଦ ୱାର୍ଡ ରୁ ଆସିଛି, ସାଂସ୍କ୍ରିଟ ଭିଦ ରୁ ଆସିଛି, ଯାହାର ମାନେ ହଉଛି ନଲେଜ ବା ଟୁ ନୋ ବା ଜ୍ଞାନ, ଯାହାର ମାନେ ହଉଛି ଜ୍ଞାନ। ତ ବେଦ ଚାରିଟି ଅଛି, ଚାରି ପ୍ରକାର ବେଦ ଅଛି। ସମସ୍ତେ ପ୍ରାୟତଃ ଜାଣିଥିବେ, ରିଗ ବେଦ, ସାମ ବେଦ, ୟଜୁର୍ବେଦ ଆଣ୍ଡ ଅଥର୍ବ ବେଦ। ତାପରେ ସେ ବିଷୟରେ ଦେଇଛି। ରିଗ ବେଦରେ ଆମେ ଯେମିତି ହାଇମନ୍ସ ବିଷୟରେ ପଢୁ, ଗଡ୍ସ ଆଉ ଗଡେସେସ୍ ବିଷୟରେ। ତାପରେ ତାକୁ ଆମେ ପୋଏଟିକ ଫର୍ମରେ କୋଉଠି ସାମ ବେଦରେ ପଢିବା। ୟଜୁର୍ବେଦରେ ଆମେ କଣ୍ଡକ୍ଟିଂ ସାକ୍ରିଫାଇଜେସ୍, ରିଚୁଆଲ୍ସ, ମାନେ ଯଜ୍ଞ, ସେସବୁ ବିଷୟରେ ଆମେ, ଧାର୍ମିକ ଯଜ୍ଞ ଇତ୍ୟାଦି ବିଷୟରେ ଆମେ କୋଉଠି ୟଜୁର୍ବେଦରେ ପଢିବା। ତାପରେ ଆମର ହେଲା ଅଥର୍ବ ବେଦ, ଯେଉଁଥିରେ ଆମେ facts related to medicine, spells, charms ବିଷୟରେ ପଢିବା ଆଉ ritual related to after death ବା ଯୋଉ ଆମେ ଯୋଉ କହୁଛନ୍ତି ସ୍ପିରିଟ ବା ଭୂତ, ସେ ବିଷୟରେ ଆମେ କୋଉଠି ଆମେ ଅଥର୍ବ ବେଦରେ ପଢିବା। ତ ସବୁ ବେଦକୁ ମେନଲି ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି। ସବୁ ବେଦକୁ ମେନଲି ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି। ଏଥିରେ ଗୋଟେ ସର୍ଟ କ୍ୱେଶ୍ଚନ ହୋଇପାରେ, ତ କେତେଟା ପାର୍ଟରେ ବେଦ ମାନଙ୍କୁ ବିଭକ୍ତ କରାଯାଇଛି? ଚାରିଟା ପାର୍ଟରେ। ତ ଯଦି ବି ବେଦ ବିଷୟରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ପଡେ ବି ଏକ୍ଜାମରେ, 3 ମାର୍କିଆ ହଉ, 2 ମାର୍କିଆ ହଉ, ତ ଆମେ ଏଇଟାକୁ ଲେଖିପାରିବା। ତ ଚାରିଟା ପାର୍ଟରେ ମେନଲି ବିଭକ୍ତ କରାଯାଇଛି। ଆଉ ଗୋଟେ ସବ୍ ପାର୍ଟ ବି ଥାଏ, ଉପନିଷଦ ବୋଲି ଗୋଟେ ପାର୍ଟ ବି, ସବ୍ ପାର୍ଟ ବି ଥାଏ। ସେମିତି ଉପନିଷଦକୁ ବେଦାଙ୍ଗସ କୁହାଯାଏ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପିଲାମାନେ ମନେ ରଖିଥିବ। ଉପନିଷଦକୁ ବେଦାଂଶ କୁହାଯାଏ, ବେଦାଙ୍ଗ କୁହାଯାଏ। ତ ତାପରେ ଆମେ କଣ ବିଶ୍ୱାସ ଅଛି ଯେ ବେଦ କେବେ ଲେଖା ହେଇଥିଲା ନା 1500 ବିସି, ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ। ବେଦ ଖ୍ରୀଷ୍ଟପୂର୍ବ 1500ରୁ 600, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ କଣ ବେଦ ଲେଖାଯାଇଥିଲା। ତ ଆମେ ଦେଖିଲେ କେମିତି ବସବାସ କରୁଥିଲେ ହରପ୍ପା ଲୋକ, ସିନ୍ଧୁ ଲୋକ ବା ସେଇ ଏରିଆରେ। ତାପରେ ବେଦିକ ଏଜ୍ ଆସିଲା। ସେ ତାପରେ ତା ପୂର୍ବରୁ କିଛି ଯାହା ବି ଥିଲା, ତାର କିଛି ଯଦି ବି କିଛି ଥିବ, ତାର କୌଣସି ଇତିହାସ ସେମିତି ନାହିଁ ଯାହାକୁ ଆମେ ଲିଖିତ ଆକାରରେ ଲେଖିବା ବା ପଢିବା। ତ ବର୍ତ୍ତମାନ ଆମେ ଡାଇରେକ୍ଟ ବେଦିକ ଏଜ୍ କୁ ଯିବା। ତ ଆମ ତମ ସିଲାବସରେ ବି ବେଦିକ ଏଜ୍ ହିଁ ଅଛି। ତ ଆମେ ବେଦିକ ଏଜ୍ ରେ ପଢିବା। ତ ବେଦିକ ଏଜ୍ ରେ କଣ ପଡେ? ଫାର୍ଷ୍ଟ ଗୋଟେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଦେଖିବ। The Aryas in this age settled down in the Sapta Sindhu region. ତ ତ ଶୁଣିଥିବ ସପ୍ତ ସିନ୍ଧୁ ବିଷୟରେ। ସପ୍ତ ସିନ୍ଧୁ ଯୋଉ ଆମର ରହିଲା, ସପ୍ତ ସିନ୍ଧୁ କାହାକୁ କୁହାଯାଏ ନା ପଞ୍ଜାବ, କାଶ୍ମୀର, ସିନ୍ଧ, କାବୁଲ, କାନ୍ଦାର, ଏମିତି କିଛି ଏରିଆ ଅଛି, ଏରିଆ ଯୋଉଠି ସିନ୍ଧୁ ନଦୀ ଦେଇ ଯାଇଛି। ସେ ଏରିଆର କୂଳ ବା ସେ ନଦୀ କୂଳରେ ତ ଜାଣିଥିବ ବସବାସ କରୁଥିଲେ। ତାପରେ ରିଗ ବେଦିକ ଏଜରେ ଯୋଉଠି ପରମାନେଣ୍ଟ, ହରପ୍ପା ସିଭିଲାଇଜେସନ ବି ପରମାନେଣ୍ଟ ବସିଥିଲେ, ତ ସେମିତି ରିଗ ବେଦିକ ଏଜ ବି ପରମାନେଣ୍ଟଲି ସେମାନେ ରହିଲେ ଘର କରିକି। ସେଇଟା ଆମେ ଆଗକୁ ପଢିବା, କେମିତି ଥିଲା ସୋସାଇଟି, କେମିତି ସେମାନେ ରହୁଥିଲେ। ତ ସେମିତି ସପ୍ତ ସିନ୍ଧୁ, ସେ ଯୋଉ ରିଜନରେ ସେମାନେ ରହିଥିଲେ, ସପ୍ତ ସିନ୍ଧୁ ରିଜନରେ। ଏଇଟା ସପ୍ତ ସିନ୍ଧୁ କୋଉ କୋଉ ଏରିଆରେ ଥାଇପାରେ, କ୍ୱେଶ୍ଚିନ୍ ପଡିପାରେ। ତ ସେଇଟା ଟିକେ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସପ୍ତ ସିନ୍ଧୁ। ତ ସପ୍ତ ସିନ୍ଧୁ ରହିଲା ପରେ ସେ ଯୋଉ ରିଗ ବେଦିକ ଏଜ ବା ଆର୍ଲି ବେଦିକ ଏଜ, ରିଗ ବେଦିକ ଏଜ କୁ otherwise known as early Vedic age। ତ ରିଗ ବେଦିକ ଏଜ କୁ ଆର୍ଲି ବେଦିକ ଏଜ ବି କୁହାଯାଏ। ତ ସେଇ କଣ ନା ରିଗ ବେଦିକ ଏଜ ଆଉ ଆର୍ଲି ବେଦିକ ଏଜ ରେ କଣ ନା ସପ୍ତ ସିନ୍ଧୁ ରିଜନରେ ଏଇ ଯୋଉ ସଭ୍ୟତାଟେ ବା ସିଭିଲାଇଜେସନ ଯୋଉଟା କି ଗଢି ଉଠିଥିଲା 1500 ବିସି ରୁ 600 ବିସି, କିଛି କିଛି ଜାଗା 1800 ବିସି ବୋଲିକି ବି କୁହାଯାଉଛି। ତ ମୁଁ ଯେତିକି ଜାଗାରେ ରିସର୍ଚ୍ଚ କଲି, ମ୍ୟାକ୍ସିମମ୍ 1500 ବିସି ବା 600 ବିସି କଣ ଅଛି। ତ ଆମେ 1500 ବିସି ରୁ 600 ବିସି ଦେଖିବା, କିନ୍ତୁ ହରିହର ପଣ୍ଡାରେ 1800 ବିସି ରୁ 600 ବିସି ଅଛି। ସେଇଟା ଦେଖିବ ତମେ, କଲେଜ ଗଭର୍ଣମେଣ୍ଟ ବୁକ୍ ରେ କଣ ରହୁଛି, ସେଇ ହିସାବରେ ତମେ ଲେଖିବ। ତ ଦେଖି ନେକ୍ସଟ ଯିବା। ଆମେ ନେକ୍ସଟ କୁ ଯିବା, society in the Rigvedic age। ସେ ସମୟରେ ରିଗ ବେଦିକ ଏଜ ରେ ସାମାଜିକ ଅବସ୍ଥା କେମିତି ଥିଲା? ବର୍ତ୍ତମାନ ଦେଖୁଥିବ କେତେ ଡେଭଲପ ହେଲାଣି ସୋସାଇଟି। ସେମିତି ଆଉ ଗୋଟେ ଡେଭଲପ ସିଭିଲାଇଜେସନ ବିଷୟରେ ଆମେ ପଢିଲେ, ହରପ୍ପା ସିଭିଲାଇଜେସନ ବିଷୟରେ। ସେମିତି ଆମେ ବର୍ତ୍ତମାନ ଦେଖିବା ରିଗ ବେଦିକ ଏଜ ର ସୋସାଇଟି କେମିତି ଥିଲା, ସେ ସମୟରେ ଫ୍ୟାମିଲି କେମିତି ଥିଲା, ଡୁଏଲିଂ ହାଉସ ବା ସେମାନଙ୍କର ଘର କେମିତି ଥିଲା, କାହା ଦ୍ୱାରା ତିଆରି ହୋଇଥିଲା। ତାପରେ ଆମେ ପଢିବା କେମିତି ସେମାନଙ୍କ ଫୁଡ ଆଣ୍ଡ ଡ୍ରିଙ୍କ ଥିଲା, ଡ୍ରେସ ଥିଲା, ସେମାନେ କଣ ଅର୍ଣ୍ଣାମେଣ୍ଟସ ୟୁଜ କରୁଥିଲେ, ସେମାନେ ରିକ୍ରିଏସନ ବା ଟାଇମ ପାସ୍ ବା ଯୋଉଟା ମାନେ ଏଣ୍ଟରଟେନମେଣ୍ଟ ପାଇଁ କଣ ୟୁଜ କରୁଥିଲେ, ଏଜୁକେସନ ସିଷ୍ଟମ କେମିତି ଥିଲା, କାଷ୍ଟ ସିଷ୍ଟମ କେମିତି ଥିଲା। ତ ସୋସାଇଟି ଇନ ରିଗ ବେଦିକ ଏଜ ରେ ଆମେ ଏମିତି ସବ ପଏଣ୍ଟସ ଗୁଡା ପଢିବା। ତ ଡେରି ନ କରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଯିବା ଫ୍ୟାମିଲି ବିଷୟରେ। ଫ୍ୟାମିଲି ବିଷୟରେ ଯିବା ବେଳେ ଦେଖିବା ଯେ ଫାଦର ଥିଲେ ହେଡ। ତ ମେନ୍ ମେନ୍ ପଏଣ୍ଟ ମନେ ରଖ, ପାଞ୍ଚଟା କି ତିନିଟା କି ଚାରିଟା। ତ ସେଇଆକୁ ତମେ ମାନେ ଏକ୍ସାମ ରେ ଲେଖିବ। ତେଣିକି ସେ society in Rig Vedic age long question କହିଲେ ବି ଲେଖିବ। ଯଦି ଫ୍ୟାମିଲି ରିଗ ବେଦିକ ଏଜ ଗୋଟେ 2 ମାର୍କିଆ କି କମ 3 ମାର୍କିଆ ପଡେ, ତା ବିଷୟରେ ବି ଲେଖିବ। ଆଉ ଏଇଠି ଗୋଟେ ସର୍ଟ ବି ଅଛି, ସେଟା କରିବ। ତ ମେନ୍ ମେନ୍ ପାଞ୍ଚ ସାତଟା ପଏଣ୍ଟ ମନେ ରଖିବ, ତମମାନଙ୍କୁ ଇଜି ହବ। ତ ସର୍ଟ ନୋଟ୍ସ ତିଆରି କରିଦବ। ତ ସର୍ଟ ନୋଟ୍ସ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ ରେ ମିଳିଯିବ, ତ ଟେନସନ ନିଅନ୍ତୁନି। ତ ବର୍ତ୍ତମାନ ଆମେ ଆଗକୁ ଯିବା। ତ ଫାଦର ଥିଲେ କଣ ନା ହେଡ ଅଫ the family. ତ ରିଗ ବେଦିକ ଏଜ ରେ ବର୍ତ୍ତମାନ ଭଳି ଫାଦର କଣ ନା ଫ୍ୟାମିଲିର ହେଡ ଥିଲେ। ମୁଖ୍ୟ କିଏ ଥିଲେ? ଫାଦର। ତ ଫାଦରକୁ କଣ କୁହାଯାଉଥିଲା ନା କୁଳପା, କୁଳପତି ବା ଗୃହପତି। ବୁଝୁଛ? ଦେଖ, କୁଳପା ବା କୁଳର ଯିଏ ପତି ବା ଅଧିଷ୍ଠାତା ବା ମୁରବୀ, ତାଙ୍କୁ କଣ କୁହାଗଲା? କୁଳପା ବା କୁଳପତି। ସେମିତି ଗୃହପତି କେମିତି ମନେ ରଖିବ ନା ତମ ଘର ବା ତମ ଗୃହର ଯିଏ ପତି ବା ଯିଏ ଅଧିଷ୍ଠାତା, ଯିଏ ମୁଖ୍ୟ, ତାକୁ କଣ କୁହାଗଲା? ଗୃହପତି। ତ ଏମିତି ମନେ ରଖିପାରିବ। ସେମିତି ସିଏ କଣ ନା ଫାଦର କମ୍ଫର୍ଟ, ଫାଦର ଯିଏ ନା ଫ୍ୟାମିଲିର କମ୍ଫର୍ଟ, ମେମ୍ବର୍ସ ମାନଙ୍କର କମ୍ଫର୍ଟ, ଏଜୁକେସନ, ମ୍ୟାରେଜ, ଚିଲଡ୍ରେନ ମାନେ ଛୁଆ ମାନଙ୍କର ମ୍ୟାରେଜ କେମିତି ହବ, ପିସ୍ ଶାନ୍ତି ବିଷୟରେ ସବୁ ଆଡକୁ ଲକ୍ଷ୍ୟ କରୁଥିଲେ। ସେମିତି କଣ ନା ଯୋଉ ଆମର ରିଗ ବେଦିକ ସିଟିଜ ଥିଲା, ସେ କଣ ନା ସେମାନଙ୍କ ପିଲାମାନେ ଫାଦରକୁ ବ୍ଲାଇଣ୍ଡେଡଲି ଫଲୋ କରୁଥିଲେ। ଆଉ ଯୋଉ ଘର, ଦେଖ, ତମେ ଯଦି ଗୋଟେ ରାଜା, ଗୋଟେ ଦେଶର ଜଣେ ରାଜା ହେଲେ, ସେ ରିଚୁଆଲ୍ସ, ଯଦି ରାଜାଙ୍କ ସାଙ୍ଗରେ ଗୋଟେ ଯଜ୍ଞ ହବ, କିଏ ବସିବ? ରାଣୀ ବସିବ। ବା ସେମିତି ଘରର ଯଦି ସେମିତି ଗୋଟେ କିଛି ରିଚୁଆଲ୍ସ ହେଲା, ରିଲିଜିୟସ ପରଫର୍ମ ହେଲା, ତ ସେଠି ଫାଦର ଯଦି ଯେତେବେଳେ କରୁଛନ୍ତି, ତାହେଲେ ଏପଟେ କାମ କିଏ କରିବ? ତାଙ୍କ ସ୍ତ୍ରୀ ମାନେ ମା। ବା ସେ ଯୋଉ କଣ ହେଲା ନା the head of association with his wife perform by auspicious duty of the family। ମାନେ ସେ ଯୋଉ ଅସ୍ପିସିୟସ ଡ୍ୟୁଟି ବା ରିଲିଜିୟସ ସବୁ ଧାର୍ମିକ ଘଟଣା କିଏ କରନ୍ତି ନା ତାଙ୍କ ୱାଇଫ। ତାପରେ ଦେଖିବା ଡୁଏଲିଂ ହାଉସ। ତା ମାନେ ଡୁଏଲିଂ ହାଉସ ମାନେ କଣ? ବାସଗୃହ। ସେମାନଙ୍କର ବାସଗୃହ କେମିତି ଥିଲା? ସୋସାଇଟି ରିଗ ବେଦିକ ଏଜ ରେ ଯୋଉ ସୋସାଇଟି ଥିଲା, ସୋସାଇଟି ଯୋଉ ରିଗ ବେଦିକ ଏଜ ରେ ଥିଲା, ସେମାନେ ବାସଗୃହ କେମିତି ଥିଲା? ଆମେ ଦେଖିଥିଲେ ଏହା ପୂର୍ବରୁ ହରପ୍ପାନ ସିଭିଲାଇଜେସନ କଣ ନା 2:4:1 ରେସିଓରେ କଣ ଇଟା ବ୍ୟବହାର କରୁଥିଲେ, ଯେଉଁଟାକୁ ସନ୍ ଡ୍ରାଇଡ ବ୍ରିକ୍ସ ବା ଇଟା ଗୁଡିକ, ଯାହା ମାଟି ଗୁଡିକ କୋଉଠି ଶୁଖା ହେଇଥିଲା ନା ଆମର ଏଠି ଶୁଖା ହେଇକି ଇଟା ହଉଥିଲା, ସେଇଟାକୁ ସେମାନେ ଘର ତିଆରି କରୁଥିଲେ। ମାନେ ପକ୍କା ଘର କହିବାକୁ ଗଲେ ୱାନ୍ ଟାଇପ ଅଫ ପକ୍କା ଘର ଥିଲା ସେଇଟା। କିନ୍ତୁ ବର୍ତ୍ତମାନ ଆମେ କଣ ଦେଖିବା ନା ଏମାନଙ୍କର ପକ୍କା ଘର ନଥିଲା, କ୍ଲେ ମାନେ ବିଲ୍ଡ ଅଫ କ୍ଲେ। ଏମାନେ ମାଟି ତିଆରି ଘରରେ ବା ବାମ୍ବୋ ଆଣ୍ଡ ଉଡ୍, ମାଟି ତିଆରି ଚାଳ ଛପର ଘରରେ ରହୁଥିଲେ। ଆଉ ଘରେ କଣ ଥିଲା ନା ଗୋଟେ ଫାୟାର ପ୍ଲେସ୍ ଥିଲା, ଯେଉଁଠିକି ରିଚୁଆଲ, ସାକ୍ରିଫାଇସ, କୁକିଂ, ମାନେ କଣ? ନା ଯେଉଁଠିକି ରୋଷେଇ କରାଯିବା ସହିତ ହୋମ ଯଜ୍ଞ ବା ଯାହା ବି ଘରେ, ଆମ ହିନ୍ଦୁ ଧର୍ମରେ କଣ ନା ନିଆଁ, ପାଣି ସବୁକୁ ପୂଜା କରାଯାଏ, ତ ସେଠି ବି ପୂଜା କରାଯାଉଥିଲା। ଆଉ ଗୋଟେ ଡ୍ରଇଂ ରୁମ୍ ଥିଲା। ଏଇଟା ମାନେ କଣ ନା ମଷ୍ଟ ବି ସବୁ ଘରରେ, ପ୍ରାୟତଃ ମ୍ୟାକ୍ସିମମ୍ 95% ଘରରେ ଥିଲା। Drawing room, bedroom, dressing room for ladies ଥିଲା। ଦେନ୍ ସେପାରେଟ ବେଡରୁମ୍ ଥିଲା କାହା ପାଇଁ ନା ହେଡ୍ ଅଫ the family. ତ ଯିଏ ଫ୍ୟାମିଲିର ହେଡ୍, ତାଙ୍କ ପାଇଁ ଗୋଟେ ସେପାରେଟ ବେଡରୁମ୍ ଥିଲା। ତାପରେ ଆମେ ଦେଖିବା ଫୁଡ ଆଣ୍ଡ ଡ୍ରିଙ୍କ। ସେମାନେ କଣ ଖାଉଥିଲେ, ପିଉଥିଲେ ବା ସେମାନଙ୍କର ଖାଦ୍ୟ ପାନୀୟ ବିଷୟରେ ଆମେ ଦେଖିବା। ସେମାନେ ମିଲ୍କ କୁ ବ୍ୟବହାର କରୁଥିଲେ, ମିଲ୍କ, ଚିଜ୍, ଘି, ଯୋଉଟା କି ଷ୍ଟେପଲ ଫୁଡ ଥିଲା ସେମାନଙ୍କର। ଗାଈ ଠାରୁ ବା ମଇଁଷି ଠାରୁ ସେମାନେ ଆଣିକି ବ୍ୟବହାର କରୁଥିଲେ। ଘି ଥିଲା, ଚିଜ୍ ଥିଲା, ମିଲ୍କ ଥିଲା, କର୍ଡ ଥିଲା, ବେଶ ସେମିତି। ତାପରେ ଆଉ ଗୋଟେ କଣ ଥିଲା ନା ଗହମ ଆଉ ମଇଦା ବି ସେମାନଙ୍କର ଥିଲା ଗୋଟେ ଫୁଡ। ସେମାନେ ବି ସେ ସମୟରେ ବି ଗହମ, ମଇଦା ୟୁଜ କରାଯାଉଥିଲା। ଆଉ କଣ ନା ମିଟ୍ ୟୁଜ କରୁଥିଲେ। କାହାର? ଗୋଟ ଆଉ ଲ୍ୟାମ୍ବ ର କଣ ମିଟ୍ ୟୁଜ କରୁଥିଲେ, ଛେଳି ମାଂସ ବା ମଟନ ଖାଉଥିଲେ ସେ ସମୟରେ। ତ ଏବେ ଦେଖିବା ଅଲସୋ ଟୁକ୍ ଫ୍ରୁଟ୍ସ। ସେମାନେ ଭେରିୟସ୍ ଫ୍ରୁଟ୍ସ ଖାଉଥିଲେ, ଯେମିତି ବର୍ତ୍ତମାନ ବି ଆମେ ଖାଉଛନ୍ତି। ତ ବେଶୀ କିଛି ଡିଫରେନ୍ସ ନଥିଲା। କିନ୍ତୁ ହଁ, ଇଣ୍ଟକ୍ସିକାଣ୍ଟ ଡ୍ରିଙ୍କସ, ଯୋଉଟା କି ଆମର ବର୍ତ୍ତମାନ ଯୋଉଟାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି ଲୋକମାନେ, ତ ମଦ୍ୟପାନ। ସେ ସମୟରେ କଣ ନା ସୋମରସ। ସୋମ କଣ ନା ସୋମ ଟ୍ରି ଗୋଟେ ଥିଲା। ସେ ଟ୍ରି ରୁ, ଯୋଉ ଗଛରୁ ଗୋଟେ ସେମାନେ ଗୋଟେ ସେ ସୋମ ଫଳ ହଉ ବା ସେ ଗଛରୁ କିଛି ଗୋଟେ ରସ ବାହାରେ, ତ ସେଇଟାକୁ ସେମାନେ ଇଣ୍ଟକ୍ସିକାଣ୍ଟ ଡ୍ରିଙ୍କ ଭାବରେ ବା ବ୍ୟବହାର କରୁଥିଲେ। ଆଉ ଗୋଟେ ସୁର ଥିଲା, ତାକୁ ବି ସେମାନେ ନିଶା ଦ୍ରବ୍ୟ ଭାବରେ କଣ ବ୍ୟବହାର କରୁଥିଲେ, ଯାହାକୁ ସ୍ପେସିଆଲ ଅକେଜନ ହିଁ ସେମାନେ କନଜ୍ୟୁମ କରୁଥିଲେ, ରେଗୁଲାର ନୁହେଁ। ତ ଦେନ୍ ଦେଖିବା ଡ୍ରେସ୍ ବିଷୟରେ। ତ ସେମାନେ cotton, wool, skin of deer and bark। ହଁ, ମାନେ କଣ, ସେମାନେ କଟନ, ଉଲ ବା ଉଲରେ, କଟନରେ କଣ ଡ୍ରେସ୍ ତିଆରି କରୁଥିଲେ। ତା ସହିତ କଣ ନା ଗଛର ବକଳ, ସେ ସମୟରେ ବି ଗଛର ବକଳରେ କିଛି କିଛି ଡ୍ରେସ୍ ତିଆରି ହେଉଥିଲା। ଆଉ କଣ ନା ସ୍କିନ୍ ଅଫ ଡିଅର, ହରିଣ ବା ଯୋଉ କହିବାକୁ ଗଲେ ଆକ୍ଚୁଆଲି ବି ଓଭରଅଲି ପଶୁ ପକ୍ଷୀଙ୍କ ଚମଡା ବା ଆମର ଗଛର ବକଳ ଆଉ କଟନ ଆଉ ଉଲ ଡ୍ରେସ୍ ତିଆରି କରୁଥିଲେ। ଆଉ ମେନଲି ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ସାଧାରଣତଃ ଆସେ ଏକ୍ସାମ୍ସ ରେ। ଏଇ କୋଶ୍ଚିନ୍, ଏଇ ଡ୍ରେସ୍ ବିଷୟରେ ସର୍ଟ କୋଶ୍ଚିନ୍ ଯାହା ବି ହେଲେ ଗୋଟେ କି ଦିଟା ଆସିଥିବ, ନହେଲେ ନଚେତ 2 ମାର୍କିଆ କି 4 ମାର୍କିଆ ତ ଆସିଥିବ ସିଓର। ତ ଆମେ ଦେଖିବା, ଡ୍ରେସ୍ ଟା ତାଙ୍କର ତିନି ଭାଗରେ ବିଭକ୍ତ ଥିଲା। ମନେ ରଖିବ, କେତେ ଭାଗରେ ନା ତିନି ଭାଗରେ। ଫାର୍ଷ୍ଟ ଭାଗଟାକୁ କଣ କୁହାଯାଉଥିଲା ନା ରିଷ୍ଟ, ଯୋଉଟା ଫୁଟ ପର୍ଯ୍ୟନ୍ତ ଥିଲା, ସେଟା ନିବି ବା ନିମ୍ନ ବାସ। ଅଣ୍ଟା ପାଖରୁ ଗୋଡ ତଳ ପର୍ଯ୍ୟନ୍ତ କଣ ନିବି ବା ନିମ୍ନ ବାସ, ଯୋଉଟା କି ଲୋଅର ଗାର୍ମେଣ୍ଟ ବୋଲି ଥିଲା। ତାପରେ କଣ ଥିଲା? ବାସ, ଯୋଉଟା କି ଅପର ପାର୍ଟ, ବଡିର ଅପର ପାର୍ଟ, ଦେହଟାକୁ କଭର କରୁଥିଲା। କଣ କୁହାଯାଉଥିଲା ନା ବାସ ବା ପରିଧାନ କୁହାଯାଉଥିଲା, ଯୋଉଟା କି ଅପର ଗାର୍ମେଣ୍ଟ ବୋଲି କୁହାଯାଉଥିଲା। ଦେନ୍ ଆଉ ଗୋଟେ ଥିଲା ନା ସ୍କାର୍ଫ। ସ୍କାର୍ଫ ବା ଯୋଉ ଓଢଣା ବା ମୁଣ୍ଡରେ ଯୋଉଟାକୁ ସେ ଦଉଥିଲେ ବା ପକଉଥିଲେ ଓନି କରିକି, ସେଇଟାକୁ କଣ କୁହାଯାଉଥିଲା ନା ଅଧିବାସ, ଅଟକି ବା ଡ୍ରାପି। ତ ମନେ ରଖିବ, ମେନଲି ଡ୍ରେସ ଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ନିବି ଅର ନିମ୍ନବାସ, ତାପରେ ଆଉ ଗୋଟେ ହଉଛି ବାସ ଅର ପରିଧାନ, ଆଉ ଗୋଟେ ହଉଛି ଅଧିବାସ। ନିବି ଅର ନିମ୍ନବାସ କହିଲେ ଲୋଅର ଗାର୍ମେଣ୍ଟ କୁ ବୁଝେଇବା, ବା ବାସ ଅର ପରିଧାନ କୁ କହିଲେ ଅପର ଗାର୍ମେଣ୍ଟ କୁ ବୁଝେଇବା, ଆଉ ଅଧିବାସ ବା ଅଟକା ବା ଡ୍ରାପିକ କହିଲେ କଣ ନା ସ୍କାର୍ଫ କୁ ବୁଝେଇବା। ତାପରେ ଦେନ୍ ଆମେ ଏଇଟା ମନେ ରଖିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଆମେ ଯିବା ଅର୍ଣ୍ଣାମେଣ୍ଟସ। ଅର୍ଣ୍ଣାମେଣ୍ଟସ ରେ ସେମିତି କିଛି ଇମ୍ପୋର୍ଟାନ୍ସ ଅଛି? ହଁ, ଲଙ୍ଗ କ୍ୱେଶ୍ଚନ ଲେଖିବ। ତ ଅର୍ଣ୍ଣାମେଣ୍ଟସ ରେ ସେମାନେ କଣ ନା ବଏଜ ମାନେ ବି ବ୍ୟବହାର କରୁଥିଲେ, ବା କହିବାକୁ ଗଲେ ମେଲ ମାନେ ବା ଫିମେଲ ମାନେ ଦି ଜଣ ବ୍ୟବହାର କରୁଥିଲେ। ତ ନା necklace, earrings, nose studs, anklets and other ornaments କିଏ ଆମର ବଏଜ ମାନେ ବ୍ୟବହାର କରୁଥିଲେ। ସେମିତି କିଏ ନା ସରି, ଫିମେଲ ମାନେ ବ୍ୟବହାର କରୁଥିଲେ। ମେଲ ମାନେ କଣ ନା ନେକଲେସ, ନୋଜ ଷ୍ଟଡ୍ସ, ବ୍ୟାଙ୍ଗଲ୍ସ ସେ ବି କିଛି କିଛି ବ୍ୟବହାର କରୁଥିଲେ। ତା ଛଡା ମେନ୍ ଅର୍ଣ୍ଣାମେଣ୍ଟ କଣ ନା ଖୁର, ରେଜର ଥିଲା ଦାଢି ପାଇଁ ବା ଖୁର ଯୋଉଟା ବ୍ୟବହାର କରୁଥିଲେ। ଆଉ କଣ ନା ସୁଜ ମେଡ୍ ଅଫ ଲେଦର। ସେ ସମୟରେ ବି ପିଲାମାନେ ଗୋଟେ କଥା ମନେ ରଖ ନା ଲେଦର ର ୟୁଜେସ୍ ଥିଲା। ଏଇଠୁ ଆମେ ଜାଣିପାରିଲେ କଣ ନା ସେ ସମୟରେ ବି ଲେଦର ର ୟୁଜେସ୍ ଥିଲା। ତାପରେ ଯିବା ରିକ୍ରିଏସନ। ସେମାନେ କଣ କରୁଥିଲେ ନା ମେଲ ମାନେ ଯେ ଥିଲେ, ମେନ୍ ସାଧାରଣତଃ ମେଲ ମାନେ ଯେ ଥିଲେ, କଣ ନା ଯୋଉ ଲୁଡୁ, ଯୋଉ ଡାଇସ୍ ଖେଳୁଥିଲେ, ହଣ୍ଟିଂ, ଶିକାର ପାଇଁ ଯାଉଥିଲେ, ରେସଲିଂ କରୁଥିଲେ, ଚାରେଟ ରେସିଂ କରୁଥିଲେ ବା ୱାର, ଡାନ୍ସେସ୍, ନାଚ ଗୀତ ବା ସବୁରେ ସବୁ। ଆଉ ମେନଲି ସେମାନଙ୍କର କଣ ଥିଲା ନା ପ୍ଲେଇଂ ଡାଇସ୍, ଯୋଉ ଲୁଡୁ ଟାଇପ ର ଗୋଟେ ଗେମ୍ ଥିଲା, ସେଇଟାକୁ ଖେଳିବା, ଆଉ ହଣ୍ଟିଂ, ଶିକାର ପାଇଁ ଯିବା, ରେସଲିଂ, ଏଇ ସବୁ ଥିଲା। ଆଉ କଣ ଲେଡିଜ କଣ କରୁଥିଲେ ନା ସିଙ୍ଗିଂ, ଡାନ୍ସିଂ, ମେରି ମେକିଂ ବା ସେ ସବୁ ଗେମ୍ସ କିଛି ତାଙ୍କର ଥିବ, ଆଉ ସେ ଏଇ ସବୁ କିଛି କରୁଥିଲେ। ତାପରେ ରହିଲା ଏଜୁକେସନ। ଏଜୁକେସନ ସିଷ୍ଟମ କୁ ଯଦି ଯିବା, ସେ ସମୟରେ ସେମିତି କିଛି ମାନେ ଏଜୁକେସନ ଉପରେ ଆଟେନସନ ତ ଥିଲା, ବଟ ସେମିତି କିଛି ଗୋଟେ ପ୍ରିନ୍ସିପଲରେ, ଗୋଟେ ଡିସିପ୍ଲିନରେ ଚାଲୁନଥିଲା ଲୋକଙ୍କର ଏଜୁକେସନାଲ ଲାଇଫ। ତ। ତ କଣ କରୁଥିଲା ନା ଥ୍ରେଡ ସେରିମନି ବା ଯୋଉ ବ୍ରତ ଘର ଟାଇପ ର ଯୋଉ ଥିଲା, ବ୍ରତ ଘର ପରେ ପିଲାମାନେ କୋଉଠିକି ନା ଗୁରୁକୁଳକୁ ଯାଉଥିଲେ। ଗୁରୁକୁଳକୁ ଯିବା ପରେ କଣ ନା education, religion, ethics, philosophy, welfare, animal husbandry, handicraft ଏସବୁ ବିଷୟରେ ପଢା ହେଲା। ତାପରେ ଓରାଲି ସବୁ। ହଁ, ଆଉ ଗୋଟେ କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ନା ଏଜୁକେସନ ଯୋଉ ଥିଲା ଟୋଟାଲି ଓରାଲି ଟ୍ରାନ୍ସମିଟେଡ। ମାନେ ଯୋଉ ମାନେ ଗୁରୁକୁଳକୁ ସେମାନେ ପ୍ରଥମେ ତ କଣ ହେଲା ନା ସେମାନେ ଗୁରୁକୁଳକୁ ଗଲେ। ଗୁରୁକୁଳକୁ ଗଲେ, ଥ୍ରେଡ ସେରିମନି ସରିଲା। ଥ୍ରେଡ ସେରିମନି ମାନେ ଚାଇଲ୍ଡ କୋଉଠି ଗଲେ? ଚାଇଲ୍ଡ ଥ୍ରେଡ ସେରିମନି ପରେ ଗୁରୁକୁଳକୁ ଗଲେ। ଗୁରୁକୁଳ ପରେ କଣ ହେଲା ନା ରିଲିଜନ, ସେମାନଙ୍କୁ ଏଜୁକେସନ ଦିଆଗଲା, ରିଲିଜନ, ଏଥିକ୍ସ, ଫିଲୋସଫି ସେ ବିଷୟରେ ଦିଆଗଲା। ଆଉ ଗୋଟେ ମେନ୍ ପଏଣ୍ଟ ହଉଛି, ଯୋଉ ବି ଏଜୁକେସନ ଦିଆଗଲା ସେଇଟା ଓରାଲି ଦିଆଗଲା। ମାନେ ପାଟିରେ ମୁଁ କହିଲି, ତମେ ମାନେ ଶୁଣିକି ମନେ ରଖ, ବାସ୍ ଏମିତି। ସେ ସମୟରେ କଣ ହଉଥିଲା ନା ଗୁରୁକୁଳରେ ଯୋଉ ଗୁରୁମାନେ ଥିଲେ ସେମାନେ କହୁଥିଲେ ଆଉ ଶିଷ୍ୟମାନେ ତାକୁ ଶୁଣିକି ମନେ ରଖୁଥିଲେ। ସେଥିପାଇଁ କଣ ନା ୟା ନାଁ କଣ ହେଇଛି ନା ବେଦ। ବେଦ, ସେଥିପାଇଁ ଏ ନାଁ କଣ ହେଇଛି? ବେଦ। ବେଦ ୱାଜ ନୋ, ସରି, ସେଥିପାଇଁ ବେଦକୁ କଣ କୁହାଯାଏ ନା ଶ୍ରୁତି। ଶ୍ରୁତି। ଏଥିପାଇଁ ବେଦକୁ କୁହାଯାଏ ଯେ ବେଦ ଅଦରୱାଇଜ ନୋନ୍ ୱାଜ ଶ୍ରୁତି, ଶ୍ରୁତି ଅର ଶ୍ରକ। ତାପରେ ଆମେ ଯିବା Vedic age witness value based education। ତାପରେ, ହଁ, ତାପରେ ଆମେ କଣ ଦେଖିବା ନା ଭ୍ୟାଲୁ ବେସ୍ଡ ଏଜୁକେସନ ଥିଲା, କୁକିଂ ଅଫ ଫ୍ରଗ, ବେଙ୍ଗ ରୋଷେଇ, ସେ ବହୁତ କିଛି ସେମାନଙ୍କର ଥିଲା ଏଜୁକେସନ। ତ ବେଶୀ ବଡ କ୍ଲାସକୁ ଗଲେ ଆମେ ବେଶୀ ରିସର୍ଚ୍ଚ କରି ପଡିବା। ବର୍ତ୍ତମାନ କାଷ୍ଟ ସିଷ୍ଟମ ବିଷୟରେ ଦେଖିବା। ଏଇଟା ଗୋଟେ ମୋର ମାନେ ଫେଭରାଇଟ ସେ କହିବାକୁ ଗଲେ। ମାନେ ଯଦି ବି ମୁଁ ଲାଇକ୍ କରେ ଋଗ୍ବେଦିକ ଏଜ୍ ଏଥିପାଇଁ ଯେ ଗୋଟେ ମେଜର ସିଷ୍ଟମ ଯୋଉଟା କାଷ୍ଟ ସିଷ୍ଟମ ସେ ସମୟରେ ସୋସାଇଟିରେ ଏକ୍ଜିଷ୍ଟ ହିଁ କରୁନଥିଲା। ମାନେ ରିଗ ବେଦିକ ଏଜରେ କାଷ୍ଟ ସିଷ୍ଟମ ବା ଆର୍ଲି ବେଦିକ ଏଜରେ ଯୋଉ କାଷ୍ଟ ସିଷ୍ଟମଟା ସୋସାଇଟିରେ ଏକ୍ଜିଷ୍ଟ ହିଁ କରୁନଥିଲା। There is no caste system in the Rig Vedic age and later, sorry, early Vedic age। ତ ଯିଏ ବି ଯୋଉ ପ୍ରଫେସନ ଚାହିଁବ ନେଇପାରିବ, any profession he or she like, ସେ ମାନେ ସେଇ ପ୍ରଫେସନରେ କାମ କରିପାରିବ। ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି, ଗୋଟେ ବଢିଆ ଏକ୍ଜାମ୍ପଲ। ମାନେ ଦେଖ, ଏବେ କଣ ନା ମୋ ବାପା ରାଜନୀତି ମାନେ ମୋ ପୁଅ ରାଜନୀତିକୁ ଯିବ। ମୋ ବାପା ଆଇଏଏସ୍ ମାନେ ମୋ ପୁଅ ପଢିକି ଆଇଏଏସ୍ ତାକୁ କରେଇବି। ମୋ ବାପା ଡକ୍ଟର ମାନେ ମୋ ପୁଅ ଡକ୍ଟର। ମାନେ ମୁଁ ଗୋଟେ ବଡ ଅଫିସର ଅଛି, ମୋ ପିଲା ବି ଗୋଟେ ବଡ ଅଫିସର ଯିବ। ଏମିତି କିଛି ଗୋଟେ ସିଷ୍ଟମରେ ଲୋକଙ୍କ ଭିତରେ ଧାରଣା ଅଛି। 90% ଲୋକଙ୍କ ଭିତରେ ଏଇ ଧାରଣା ଅଛି। ତ ସେ ସମୟରେ କଣ ଥିଲା? ଗୋଟେ ବାପା ଗୋଟେ ଫିଜିସିଆନ ର କାମ କରୁଥିଲା ବେଳେ ମା ଗୋଟେ କର୍ନ ଗ୍ରାଇଣ୍ଡର କାମ କରୁଥିଲା। ଆଉ କଣ କହିଲ, ଆଉ ତାଙ୍କ ପିଲା ଗୋଟେ କବି ହେଇଯାଇଥିବ କି ଗୋଟେ ମୋଚି ହେଇଯାଇଥିବ। ତାକୁ ଯାହା ଭଲ ଲାଗିଲା ତାଙ୍କ ସେ ନିଜ ନିଜ ହିସାବରେ କଣ ପ୍ରଫେସନ ଚୁଜ୍ କରୁଥିଲେ। କିନ୍ତୁ ଲେଟର ବେଦିକ ଏଜ୍ କୁ ଏଇଟା ରହିଲା ନାହିଁ। ହଁ, ବର୍ତ୍ତମାନ ବି ଏଇଟା ଧୀରେ ଧୀରେ ଉଠିଲାଣି, କିନ୍ତୁ ଲେଟର ବେଦିକ ଏଜ୍ କୁ ଏଇଟା ରହିଲା ନାହିଁ। ତାପରେ ଆମେ ବର୍ତ୍ତମାନ ଦେଖିବା ଇକୋନୋମିକ ଲାଇଫ। ତ ଇକୋନୋମିକ ଲାଇଫରେ କଣ ଦେଖି, ଇକୋନୋମିକ ଲାଇଫରେ ଦେଖିବା ମେନଲି ଏଗ୍ରିକଲଚର ବିଷୟରେ। ଆମେ କେମିତି ଏଗ୍ରିକଲଚରରେ ସେମାନେ ଉତ୍ପାଦନ କରୁଥିଲେ ଖାଦ୍ୟ ଶସ୍ୟ ଆଉ ସେଟା ସେଥିରୁ କେମିତି ସେ ଇନକମ କରୁଥିଲେ। ତାପରେ ଡୋମେଷ୍ଟିକେସନ ଅଫ ଆନିମଲ ଆଉ ଅଦର ଅକୁପେସନ ସବୁ ବିଷୟରେ ଆମେ ଦେଖିବା ବର୍ତ୍ତମାନ। ତ ପ୍ରଥମେ ଦେଖିବା ଏଗ୍ରିକଲଚର ବିଷୟରେ। ତ ସେତେବେଳେ ରିଗ ବେଦିକ ଏଜରେ ଆରିୟସ ଯେ ଥିଲେ ଲାର୍ଜଲି ଡିପେଣ୍ଡେଣ୍ଟ ଥିଲେ କାହା ଉପରେ ନା ଏଗ୍ରିକଲଚର ଉପରେ ସେମାନେ ଲାର୍ଜଲି ଡିପେଣ୍ଡେଣ୍ଟ ଥିଲେ। ତ ଆଉ ଗୋଟେ ଗୋଟେ ଜାଗା ସେମାନେ 24 oxen are attached single plough। ମାନେ ଗୋଟିଏ ଗୋଟିଏ ଯୋଉ ପ୍ଲ ବା ସେ ଯୋଉ ଶସ୍ୟ ଉତ୍ପାଦନକାରୀ କ୍ଷେତ୍ରରେ 24ଟା ଭଳି ବଳଦ ଏକାଥରେ ହଳ କରିପାରୁଥିଲେ ସେ ସମୟରେ। ମାନେ ଭାବି ପାରୁଥିବ କେତେ ବଡ ବଡ ଆକାର ଜମି ହୋଇଥିବେ ଆଉ କେମିତି ସେ ସମୟରେ ଥିଲା ସିଷ୍ଟମ ଗୁଡା। ତ ତାପରେ ମଞ୍ଜି ବୁଣେ ସେମାନେ, ତାପରେ ସୋଇଂ ସିଡ୍ସ କରୁଥିଲେ। ତାପରେ କଣ ରେନ୍, ହଁ, Vedic Aryans are dependent on rain। ତ ବର୍ତ୍ତମାନ ଯୋଉ ମଟର ପାଇପ୍ ସିଷ୍ଟମ ସେ ସବୁ ସେତେ କିଛି ଡେଭଲପ ହେଇନଥିଲା ସେ ସମୟରେ। କଣ ନା ରେନ୍ ୱାଟର ଉପରେ, ଏଗ୍ରିକଲଚର ପାଇଁ ହେଲେ ତମକୁ ବର୍ଷା ଜଳ ଉପରେ ପୂର୍ଣ୍ଣ ଭାବେ ନିର୍ଭର କରିବାକୁ ପଡୁଥିଲା। ଆଉ ତାପରେ କଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସର୍ଟ ଟାଇପରେ ନିହାତି ଆସେ, ଯଦି ଏଇଟାରେ ଗୋଟେ ଆସିପାରେ ନା କଣ ନା people are praying for cattle। Cattle ମାନେ ଯେ ଥିଲେ ଗୋସୁ, ଗୋସୁ ମାନେ କଣ ନା ଆଉ ୱାଟର ଫର ଓପ୍ସୁ, ଏଇ ଦିଟା ପଏଣ୍ଟ। ତ people are praying for cattle। Cattle, meaning of cattle ବା ମିନିଂ ଅଫ ଓପ୍ସୁ ବା ମିନିଂ ଅଫ ଗୋସୁ, ଦିଟାର ମାନେ ପଡିଯାଏ। ଯଦି ମିନିଂ ଅଫ ଗୋସୁ କହିଲା କଣ ଲେଖିବ ନା ମିନିଂ ଅଫ ଗୋସୁ ଯେ କଣ କ୍ୟାଟେଲ, ଆଉ ମିନିଂ ଅଫ ଓପ୍ସୁ ଯେ କଣ ନା ୱାଟର। କଣ ୱାଟର, ମିନିଂ ଅଫ ଓପ୍ସୁ ଯେ ୱାଟର। ନେକ୍ସଟ ଆମେ ନେକ୍ସଟ ପଏଣ୍ଟ କୁ ଯିବା। ନେକ୍ସଟ ପଏଣ୍ଟ କୁ ଗଲେ କଣ ଦେଖିବା ନା domestication of animals। Domestication of animals କଣ ନା କ୍ୟାଟେଲ ରିୟରିଂ। ଡୋମେଷ୍ଟିକେସନ ଅଫ ଆନିମଲ ରେ କଣ ଆମେ ଦେଖିବା ନା ଯୋଉ ଗାଈ ଗୋରୁ ସେ ସବୁ ପାଳୁଥିଲେ। ଆଉ କଣ, ଗୋଟେ ଅଫିସର ମାନେ ଲେଖାଯାଇଛି ତ ଗୋଟେ ଜଣେ ଜଗୁଆଳି ଥିଲା ବା ଅଫିସର ଟାଇପ ରେ ସେ ସମୟରେ ଆପଏଣ୍ଟେଡ ହଉଥିଲେ, ଗୋପ, ଗୋପ କୁହାଯାଉଥିଲା, ଯିଏକି ଚାର୍ଜ ଥିଲା ସୁପରଭାଇଜିଂ ଡେଲି। ଡେଲି କଣ କରେ ନା ଗାଈ କେମିତି ଫିଡିଂ ସିଷ୍ଟମ ହବ ବା କେମିତି ବାଛୁରୀ କ୍ଷୀର ପିଇବ, କ୍ଷୀର କେମିତି ଦୁଆଁ ହବ, ଏକ୍ସଟ୍ରା କ୍ଷୀର ବିକା ହବାକୁ ଯିବ, ଆଉ କେମିତି ଗାଈ ଚରିବାକୁ ଯିବେ, ଠିକ ଭାବେ ଖାଦ୍ୟ ଗ୍ରହଣ କରିବେ। ସେ ସବୁ ବିଷୟରେ କିଏ ତଦାରଖ କରୁଥିଲା ନା ଗୋପ। ଗୋପ ଯୋଉ ଅଫିସର ଆପଏଣ୍ଟେଡ କରାଯାଉଥିଲା ବା ସେ ସମୟରେ ଥିଲା। ତ ଯାହାକୁ ପରବର୍ତ୍ତୀ ମୋର ଗାୟାଳ କୁହାଗଲା, ମାନେ ବର୍ତ୍ତମାନ ସିଚୁଏସନ କହୁଛି, 90s ର କଥା କହୁଛି, ମଡର୍ନ ଇଣ୍ଡିଆରେ ବା ହିଷ୍ଟ୍ରି ଯାହା କୁହାଯାଉଛି, ତ ସେଇଆକୁ ଗୋପ କୁହାଯାଉଥିଲା। ତ ହଁ, ବର୍ତ୍ତମାନ ତମେ ଦେଖିଥିବ ଗାଈ ମାନେ ଯୋଉ ହଉଛି, ଗାଈ ମାନଙ୍କର ଲାଇସେନ୍ସ କରୁଛନ୍ତି, ସରି, ଲାଇସେନ୍ସ କହୁଛି, ସରି, ଗାଈ ମାନଙ୍କର ଯୋଉ ଆମର ରହୁଛି କଣ ନା ଇନ୍ସୁରାନ୍ସ। ଭୁଲରେ ଲାଇସେନ୍ସ କରିଦେଲେ। ଇନ୍ସୁରାନ୍ସ, ଯୋଉ ଇନ୍ସୁରାନ୍ସ ହଉଛି ବା ଯାହା ବି ଦେଖିବେ, ଗାଈ ମାନଙ୍କର କାନରେ ଗୋଟେ ୟେଲୋ କଲର ର ଗୋଟେ ଷ୍ଟିକର ଭଳି ଲଗାଯାଇଥାଏ ପରମାନେଣ୍ଟ ବା ସେମିତି ସେ ଆଇଡେଣ୍ଟିଫାଏ ବୋଲିକି ବି କିଛି ମାର୍କ ବି ଲଗେଇ ଦିଅନ୍ତି ଗାଈ ମାନଙ୍କର ଲେଫ୍ଟ ସାଇଡ ରେ ହଉ କିମ୍ବା ଇୟର ରେ ହଉ। ବା ସେ ସମୟରେ ଏଇଟା ଋକ୍ ଭେଦିକ ଏଜ ରେ ବି କରାଯାଉଥିଲା ନା କଣ ନା cow put identifying marks on their ears। କଣ ନା ଇଜି ଆଇଡେଣ୍ଟିଫିକେସନ। ମାନେ କଣ କରୁଥିଲେ ମାଲିକ ମାନେ ନା କାଉ ମାନେ କାନରେ ଗୋଟେ ଆଇଡେଣ୍ଟିଫାଇ ମାର୍କସ ଦେଇ ଦଉଥିଲେ। ହଁ, ସେ ସମୟରେ ଆଉ କଣ ନା ହର୍ସ, ବୁଫାଲୋ, ଡଙ୍କି କଣ ନା ବିଷ୍ଟ ବର୍ଡେନ, କ୍ଷୀର ପାଇଁ ହଉ କିମ୍ବା କାମ ପାଇଁ ହଉ ୟୁଜ କରାଯାଉଥିଲେ। ତ goats, sheep, dogs were also domesticated। କିଏ ନା ଗୋଟ୍ସ, ସିପ୍ସ, ଡଗ୍ସ କଣ ସେ ବି ଗୃହପାଳିତ ଥିଲେ। ତାପରେ ଅଦର ଅକୁପେସନ କଣ ଅଛି ନା ଅଦର ଅକୁପେସନ ଆମେ ଦେଖିବା, ଏଗ୍ରିକଲଚର ପରେ ଆଉ ମେନ୍ ଅକୁପେସନ ଗୋଟେ ଥିଲା। ଏଗ୍ରିକଲଚର ଆଉ ଆନିମଲ ହଜବେଣ୍ଡରୀ, ଏଇ ଦିଟା ମେନ୍ ଅକୁପେସନ ଥିଲା। ତାପରେ କାର୍ପେଣ୍ଟରୀ ଗୋଟେ ଚିଫ ଅକୁପେସନ ଥିଲା ସୋସାଇଟିରେ, କାର୍ପେଣ୍ଟରୀ। ଦେନ୍ ଆମେ ପୋଟର୍ସ, ଗୋଲ୍ଡ ସ୍ମିଥ, ୱିଭର୍ସ, ଏମିତି ବହୁତ ଅକୁପେସନ ସୋସାଇଟିରେ କଣ ଏକ୍ଜିଷ୍ଟ କରୁଥିଲା। ତାପରେ ଆମେ ଦେଖିବା ଏକ୍ସଚେଞ୍ଜ ସିଷ୍ଟମ। ଏକ୍ସଚେଞ୍ଜ ସିଷ୍ଟମ, ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ ଥିବ ନିଶିକା ଉପରେ। ହଁ, ନେକ୍ସଟ ଯିବା। ହଁ, ଏକ୍ସଚେଞ୍ଜ ସିଷ୍ଟମ। ଏକ୍ସଚେଞ୍ଜ ସିଷ୍ଟମରେ କଣ ଅଛି ନା ଏକ୍ସଚେଞ୍ଜ ସିଷ୍ଟମରେ କଣ ଅଛି ନା ଡାଇରେକ୍ଟ ଏକ୍ସଚେଞ୍ଜ ଗୁଡ। ହଁ, ବର୍ତ୍ତମାନ କଣ ପଇସା ଦେଲେ ଜିନିଷ ଆଣୁଛନ୍ତି, ହଁ କି ନା? ଆଉ କିଛି ଦିନ ପୂର୍ବକୁ ଆମେ ଟିକେ ପଳେଇବା, 10-15 ବର୍ଷ ପୂର୍ବରୁ ଦେଖିଥିବେ ଚାଉଳ ଦେଇକି ଆଇସ୍କ୍ରିମ ଖାଉଥିଲ, ହଁ କି ନା? ବା ସେମିତି ଆମ ଏରିଆ କଥା କହୁଛି ବା ଅନ୍ୟ ଏରିଆରେ ବି ଏମିତି ହଉଥିଲା। ବାସ୍, ଆଉ କିଛି ବି ହଉଥିଲା ନା ଜିନିଷ ବଦଳରେ ଚାଉଳ ଦେଇକି କିଛି ରଖିବା, କିଛି ବି ଚାଲିଥିଲା, ଏକ୍ସଚେଞ୍ଜ ଚାଲିଥିଲା, ଏକ୍ସଚେଞ୍ଜ। ବଟ୍ ସେଟା ନୁହଁ, କିନ୍ତୁ ସେ ସମୟରେ କଣ, ସେ ସମୟରେ ବି ସେଇଟା ରିକ୍ ବେଦିକ ଏଜରେ ବି ଥିଲା। କଣ ନା exchange of goods। Exchange of good ମାନେ କଣ ନା ଗୋଟେ ଜିନିଷ ବଦଳରେ ଆଉ ଗୋଟେ ଜିନିଷ ଦବ ନବ, ଏମିତି ଏକ୍ସଚେଞ୍ଜ ଚାଲିଥିଲା। ତାପରେ ଆଉ ଗୋଟେ ଷ୍ଟାଣ୍ଡାର୍ଡ ଯଦି କହିବା, ୟୁନିଟ ଅଫ ଏକ୍ସଚେଞ୍ଜ, ଗାଈ ବଦଳରେ ଲୋକମାନେ ଜିନିଷ କିଣୁଥିଲେ, ଆଦାନ ପ୍ରଦାନ ଗାଈ ବି, ଗାଈ ବଦଳରେ ଗାଈ ଗୋଟେ କଣ ଷ୍ଟାଣ୍ଡାର୍ଡ ୟୁନିଟ ଥିଲା ସେ ସମୟରେ ଏକ୍ସଚେଞ୍ଜ ର। ତାପରେ ଆଉ ଗୋଟେ କଣ ନା ଗୋଲ୍ଡ କଏନ ନେମ୍ଡ ନିଶିକା। ସେଇଟା ଟ୍ରେଡ ଆଉ କମର୍ସ। ତ ବଡ ବଡ ଟ୍ରେଡ କମର୍ସରେ ତ ବେଶୀ ବେଶୀ ଜିନିଷ, ବେଶୀ ବେଶୀ ଟଙ୍କାର ଜିନିଷ ଆଦାନ ପ୍ରଦାନ ହଉଥିବ ନା। ତ ବଡ ବଡ ଟ୍ରେଡ କମର୍ସରେ କଣ ନା ଏଇ ଯୋଉ ଗୋଲ୍ଡ କଏନ ଗୋଟେ ଏକ୍ସଚେଞ୍ଜ କରି ଜିନିଷ ଏପଟ ସେପଟ ହଉଥିଲା, ସବୁ ନିଶିକା କୁହାଯାଉଥିଲା। ତାପରେ ଟ୍ରେଡ କମର୍ସ ବିଷୟରେ ଜାଣିବା। ଟ୍ରେଡ କମର୍ସ ବିଷୟରେ କଣ ଅଛି ନା agriculture and cattle rearing Rigvedic trade commerce। Group of people, particular କିଛି ପିପୁଲ, ଗ୍ରୁପ ଅଫ ପିପୁଲ ଯିଏକି ପାଣି ସେ କଣ୍ଟ୍ରୋଲ, ପାଣି ବୋଲିକି ଯାହା କୁହାଯାଏ, ସେ କଣ୍ଟ୍ରୋଲ କରୁଥିଲେ କଣ ନା ଟ୍ରେଡ ଅଫ କମର୍ସ। ଯାହାକି ଆମେ ମଡର୍ନ ଓଡିଶା ବିଷୟରେ ଦେଖିବା, ମାନେ ବର୍ତ୍ତମାନ 1700-1800 ମସିହା କିମ୍ବା ତା ପୂର୍ବର ଯୋଉ ଆମେ ଶୁଣିଥିବା କି ତା କିଛି ସମୟରେ ଦେଖି ସାଧବ କଥା ଶୁଣିଥିବା, ସେ ଯେମିତି ପର୍ଟିକୁଲାର ଟ୍ରେଡ କୁ ହ୍ୟାଣ୍ଡେଲ କରୁଥିଲେ, ବା ସେମିତି ରିକ୍ ବେଦିକ ଏଜ ରେ ପାଣିକୁ କଣ, ପାଣି ମାନେ ଗୋଟେ ଟ୍ରେଡ ଆଣ୍ଡ କମର୍ସ କୁ କଣ କଣ୍ଟ୍ରୋଲ କରୁଥିଲେ। ତାପରେ ରିକ୍ ବେଦିକ ଏଜ ରେ ଅଲସୋ ମେନସନ ଅଛି କଣ ନା ଓଭର ସି ଟ୍ରେଡ, କେମିତି ସମୁଦ୍ର ଆରପାର, ମାନେ ସମୁଦ୍ର ଆରପାର କରିକି ଟ୍ରେଡ ବି ହେଉଥିଲା। ତାପରେ ଆଉ ଗୋଟେ କଣ ନା ରିକ୍ ବେଦିକ ମେନସନ୍ସ ଏବାଉଟ ମନ। ମନ କଣ ନା gold unit which is used at fuel of foreign trade। ହଁ, ଯଦି ଦେଖ ଆମେ ଧର ଗୋଟେ ବେଶୀ ଟ୍ରେଡ କଲେ, ଟ୍ରେଡ କମର୍ସ ବା ବେଶୀ ଜାଗାର ଜିନିଷ କଲେ, ସେଠି କଣ ୟୁଜ କରିବା? ନିଶିକା। ବା ଆଦାନ ପ୍ରଦାନ କଲେ କଣ ୟୁଜ କରିବା? ନିଶିକା ୟୁଜ କରିବା। ତାପରେ କଣ କରିବା ନା ଯଦି ମାନେ ଇଣ୍ଟରନ୍ୟାସନାଲ ଟ୍ରେଡ ବା ଯୋଉଟା କହିବା ଆମେ ଫରେନ ଟ୍ରେଡ, ଅନ୍ୟ କଣ୍ଟ୍ରି ସହିତ ଟ୍ରେଡ ଏପଟ ସେପଟ କରୁଥିଲେ, କଣ ମନ ବୋଲି ଗୋଟେ ଗୋଲ୍ଡ ୟୁନିଟ ଥିଲା, ଯାହାକୁ ଦେଇ ବା କଣ ଫରେନ ଟ୍ରେଡ କରାଯାଉଥିଲା। ତାପରେ ଦେଖ, ମୁଁ ତମେ ପଲିଟିକାଲ, ବର୍ତ୍ତମାନ ଆମେ ପଲିଟିକାଲ ଅର୍ଗାନାଇଜେସନ ବିଷୟରେ ପଢିବା। ଦେଖ, ମୁଁ କଣ କହୁଛି କି ମୁଁ ଯୋଉ ଛୋଟ ଛୋଟ ଉଦାହରଣ ଦଉଛି, ବର୍ତ୍ତମାନ ସହିତ ରିଲେଟେଡ କରୁଛି। ତ ସେମିତି କଲେ ମନେ ରହିବ ନା କଣ ମନେ ରହିବ ନା ସେ ସମୟକୁ, ମାନେ ଅତୀତକୁ ଆମେ ବର୍ତ୍ତମାନ ସହିତ ରିଲେଟେଡ କରିକି ପଢିଲେ କି କଣ ଇଜିଲି ମନେ ରହିପାରିବ ହିଷ୍ଟ୍ରିଟା ଆମର। ତ ବର୍ତ୍ତମାନ ଆମେ ଦେଖିବା କିଙ୍ଗ ବିଷୟରେ ପଢିବା। କିଙ୍ଗ କଣ ନା କିଙ୍ଗ ଥିଲେ ହେଡ ଥିଲେ। କାହାର ହେଡ ଥିଲେ ନା କିଙ୍ଗଡମ ବା ଜନପଦ ଯୋଉ ଥିଲା କୁହାଯାଉଥିଲା, ତାର ହେଡ କିଏ ଥିଲେ? କିଙ୍ଗ ଥିଲେ। ଯେମିତି କୁଳପା ବା ଗୃହପତି ବା ସେ କିଏ? ଫାଦର, ଯିଏ କି କାହାର ଫ୍ୟାମିଲିର ହେଡ ଥିଲେ, ସେମିତି ଗୋଟେ ଜନପଦର ହେଡ କିଏ ଥିଲେ ନା କିଙ୍ଗ ଥିଲେ। କିଙ୍ଗ କଣ କରୁଥିଲେ ନା ତାଙ୍କର କେମିତି ସେ କାହା ଉପରେ ନଜର କରୁଥିଲେ ନା ତାଙ୍କ ସବଜେକ୍ଟ। ସବଜେକ୍ଟ ଅଛି କିଏ? ତାଙ୍କର ଯିଏ ଜନତା, ସିଏ ହଉଛନ୍ତି ତାଙ୍କ କଣ ସବଜେକ୍ଟ। ବା ସେମିତି। ସେ ତାଙ୍କ ଜନତାକୁ ବା ସବଜେକ୍ଟକୁ ଏନିମି ଠାରୁ ପ୍ରୋଟେକ୍ଟ କରୁଥିଲେ। ଆଉ ସେମିତି କଣ ନା ତାଙ୍କ ଲୋକମାନଙ୍କର ୱେଲଫେୟାର ବା ତାଙ୍କ ଲୋକମାନଙ୍କର ଭଲ ମନ୍ଦ ସବୁ ବିଷୟରେ କିଏ କିଙ୍ଗ ଧ୍ୟାନ ରଖୁଥିଲେ। ତାପରେ ଆମେ ବର୍ତ୍ତମାନ ଦେଖିବା ଡ୍ୟୁଟିଜ ଅଫ କିଙ୍ଗ। ଡ୍ୟୁଟି କଣ ନା ଏକ୍ସଟର୍ନାଲ ସବଜେକ୍ଟରୁ ତାଙ୍କ ନିଜ ସବଜେକ୍ଟକୁ କଣ ସିକ୍ୟୁରିଟି ଦେବା ବା ପ୍ରୋଟେକ୍ଟ କରିବା ଥିଲା ତାଙ୍କର ପ୍ରାଇମ ଡ୍ୟୁଟି। ତାପରେ କଣ? Sudasa, 10 other kings, bright example କଣ? ହଁ, କିଙ୍ଗ ସୁଡାସା ବା ରାଜା ସୁଡାସା ଯିଏ ଥିଲେ, ସେ କଣ ତାଙ୍କ ସବଜେକ୍ଟ ପାଇଁ 10 ଜଣ ରାଜାଙ୍କ ସହିତ ଲଢି ଯାଇଥିଲେ। ସେଇଟା ଗୋଟେ କଣ ବ୍ରାଇଟ ଏକ୍ସାମ୍ପଲ ଅଟେ ୟାର, ହଁ କି ନା? ହଁ। ତାପରେ ଦେନ୍ ଆମେ ଯିବା ୱେଲଫେୟାର ଅଫ ସବଜେକ୍ଟସ କୁ। ହଁ, ସରି, କଣ ନା ଡ୍ୟୁଟିଜ ଅଫ କିଙ୍ଗ ରେ ଥିଲା ୱେଲଫେୟାର ଅଫ ସବଜେକ୍ଟସ ଥିଲା। ସେମାନେ କିଙ୍ଗ ଲୋକଙ୍କ ମାନେ ରାଜା ଯିଏ ଥିଲେ, ଲୋକଙ୍କର ଭଲ ମନ୍ଦ ବିଷୟରେ ଦେଖୁଥିଲେ। ଆଉ କିଙ୍ଗ କି କଣ କରୁଥିଲା ନା ଫାଉଣ୍ଟେନ ଅଫ ଜଷ୍ଟିସ। ଏଠି ପିଲାମାନେ, ଋଗ୍ବେଦିକ ଏଜ ରେ ଫାଉଣ୍ଟେନ ଅଫ ଜଷ୍ଟିସ କିଏ ନା କିଙ୍ଗ। କିଙ୍ଗ ହିଁ ଫାଉଣ୍ଟେନ ଅଫ ଜଷ୍ଟିସ ଥିଲେ। ଆଉ କଣ ନା ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ନା ବାଳି ଆଜ ଟ୍ୟାକ୍ସ କଲେକ୍ଟେଡ। ବାଳି କଣ ନା ଲୋକଙ୍କ ଠାରୁ ପବ୍ଲିକ ୱେଲଫେୟାର ଆଉ ସମାଜର ମଙ୍ଗଳ ପାଇଁ କଣ ନା ଟ୍ୟାକ୍ସ କଲେକ୍ଟ କରାଯାଉଥିଲା। କି ଟ୍ୟାକ୍ସ କଲେକ୍ଟ କରାଯାଉଥିଲା ନା ବାଳି। ବାଳି କି ଟ୍ୟାକ୍ସ କରି କଲେକ୍ଟ କରାଯାଉଥିଲା। କଣ ନା ପବ୍ଲିକ ୱେଲଫେୟାରରେ ବାଳିକି ଟ୍ୟାକ୍ସ କରି କଲେକ୍ଟ କରାଯାଉଥିଲା। ତ ଏଇଠି ଗୋଟେ କ୍ୱେଶ୍ଚନ ଆସିପାରେ, ରିଗ ବେଦିକ ଏଜ ରେ ଟ୍ୟାକ୍ସ ମାନେ ଟ୍ୟାକ୍ସ ର ମାଧ୍ୟମ କଣ ଥିଲା? ତ ଏମିତି କହିବେ, what is ବାଳି? ବାଳି କଣ? ତ ବାଲି ବା ବାଳି ଯାହା ସେଇଟା କଣ? ତଳେ ଲେଖା ହେଇଥିବ option, tax in Rig Vedic age collected tax। Rig Vedic age ରେ ଟ୍ୟାକ୍ସ ରୂପେ କଲେକ୍ଟ କରାଯାଉଥିଲା। ଏଇଟା ଗୋଟେ କଏନ ଥିଲା, ଏଇଟା ଗୋଟେ କଣ ନା ଏକ୍ସଚେଞ୍ଜ ର ଗୋଟେ ମାଧ୍ୟମ ଥିଲା। ଏମିତି ଚାରିଟା ଅପସନ ଥିଲା। ତ ତମେ କୋଉଟା ଚୁଜ କରିବ ନା କଲେକ୍ଟେଡ ବାଇ ରିଗ ବେଦିକ ଏଜ ଯୋଉ ଟ୍ୟାକ୍ସ ହେଇଥିଲା, ସେଇଟା ଭିତରେ ଚୁଜ କରିବ। ତାପରେ କଣ ଦେଖିବା ନା କିଙ୍ଗସ ଅଫିସର। କିଙ୍ଗସ ର କେତେ ଜଣ ଅଫିସର ଥିଲେ, ସେ ବିଷୟରେ ଦେଖିବା, ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ତ କିଙ୍ଗସ ର ପ୍ରଥମେ ଥିଲେ କିଏ ନା ପ୍ରିନ୍ସିପାଲ ଆଡଭାଇଜର, ଯିଏ କି କିଙ୍ଗସ କୁ ଆଡଭାଇଜ କରୁଥିଲେ କୋଉଟା ଠିକ, କୋଉଟା ଭୁଲ। ପୁରୋହିତ ଥିଲେ। ଦେନ୍ ଆଉ ଥିଲେ ସେନାନୀ, ଯିଏକି ଚିଫ ପୁରୋହିତ, ଯିଏକି ସେରିମନି। ପୁରୋହିତ କିଏ ଥିଲେ ନା ଯିଏକି ସେରିମନି ମାନେ ଯାହା ବି ହଉଥିଲା ମହଲରେ ବା କିଙ୍ଗଡମ ରେ ଯୋଉ ସେରିମନି ଗୁଡା, ତାକୁ କରିବା ସହିତ କଣ ନା ପ୍ରିନ୍ସିପାଲ ଆଡଭାଇଜର, କିଙ୍ଗଙ୍କର ମୁଖ୍ୟ ମାର୍ଗଦର୍ଶିକା। ଶୁଦ୍ଧ ଓଡିଆରେ କିଙ୍ଗଙ୍କର ମୁଖ୍ୟ ମାର୍ଗଦର୍ଶିକା ଥିଲେ। ତାପରେ କଣ ନା ସେନାନୀ। ସେନାନୀ କିଏ ଥିଲେ ନା ତାଙ୍କର ଚିଫ କମାଣ୍ଡର ଥିଲେ ସେନାର, ସେ ହଉଥିଲେ ସେନାନୀ। ତାପରେ କିଙ୍ଗଙ୍କର ଡାଏରୀ, ଡେଲି ଡାଏରୀ। ଆମେ ଯଦି ଆଜି ଏତେ ଡାଟା ପାଉଛନ୍ତି, କିଛି ବି, ହଁ, ହୁଏତ ବୁଝିପାରୁଛନ୍ତି, ନ ବୁଝିପାରୁଛନ୍ତି, ସେଇଟା ଅଲଗା। କିଛି ବି ଯୋଉ ଡାଟା ପାଉଛନ୍ତି, କୋଉଠି ପାଉଛନ୍ତି? ସେମାନେ ଯୋଉ ଡେଲି ଡାଏରୀ ମେଣ୍ଟେନ କରିଥିଲେ, ଯଦି କୋଉଠି ମିଳିଗଲା, ଆମକୁ ବହୁତ କିଛି ଡାଟା ମିଳିଯାଉଛି। ବାସ୍, ସେଇଟା କିଏ ମେଣ୍ଟେନ କରୁଥିଲେ ନା ଗୋଟେ ସୁତ ବୋଲି ଗୋଟେ ଅଫିସର ରହୁଥିଲେ, ଯିଏ କି କିଙ୍ଗର ଡେଲି ଡାଏରୀ ମେଣ୍ଟେନ କରୁଥିଲେ। ତାପରେ ଭାଗଧୁକ ଥିଲେ, ଯିଏ କି କିଙ୍ଗଙ୍କର କଣ ରେଭିନ୍ୟୁ କଲେକ୍ଟ କରୁଥିଲେ। ସେମିତି କଣ ନା ଟ୍ରେଜର ବା ଟ୍ୟାକ୍ସ କୁ ଟ୍ରେଜର ଯିଏ ଥିଲେ କିଙ୍ଗଙ୍କର ସଂଗ୍ରହିତ। ତାପରେ ହଁ, ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଯେ କି ଚାର୍ଜେସ 100ଟା ଭିଲେଜ ର ଆନାଦର ଅଫିସର, ଯେ କି 100ଟା ଭିଲେଜ ର ଚାର୍ଜ ରେ ଥିଲେ। ପତି ଯେ କି 100ଟା ଭିଲେଜ ର ଚାର୍ଜ ରେ ଥିଲେ। ତାପରେ କଣ ନା ବୋର୍ଡର ଏରିଆକୁ ଯିଏ କଣ ସ୍ଥାପତି, ଯେ କି ବୋର୍ଡର ଏରିଆ ଉପରେ ନଜର ରଖିଥିଲେ। ଆଉ କିଏ ନା ପୋଲିସ କୁ କଣ କୁହାଯାଉଥିଲା ସେ ସମୟରେ? ଉଗ୍ର। ତାପରେ ଆଉ କିଏ ଥିଲେ ନା ଫରେଷ୍ଟ ଅଫିସର ଗୋବ୍ୟକୀର୍ତ୍ତ, ଯେ କି ଫରେଷ୍ଟ ଅଫିସର ଥିଲେ। ତାପରେ ଗ୍ରାମୀଣ ବା ଭିସ୍ପତି, ଯେ କିଙ୍ଗ କୁ ୱାର ସେମାନେ ହେଲ୍ପ କରୁଥିଲେ ଆଉ ଏ ଭିଲେଜ ର ବି ହେଡ ଥିଲେ। ତାପରେ ଦେଖିବା ମିଲିଟାରୀ ଅର୍ଗାନାଇଜେସନ ବିଷୟରେ। କଣ ଦେଖିବା ନା ମିଲିଟାରୀ ଅର୍ଗାନାଇଜେସନ ବିଷୟରେ ଆମେ ଦେଖିବା। ମିଲିଟାରୀ ଅର୍ଗାନାଇଜେସନରେ କଣ ଅଛି ନା ସୋଲଜର ଯିଏ ଥିଲେ, ସେ କଣ କୁହାଯାଉଥିଲା ନା ପତି କୁହାଯାଉଥିଲା। ଆଉ କଣ ଥିଲେ ନା ରଥିନୀ, ଯିଏ କି ଚାରିଅଟ ବା ଯୋଉ ଆମର ଥିଲା ରଥ ଗୁଡିକ, ତାକୁ ଯିଏ ସମ୍ଭାଳୁଥିଲେ, ତାକୁ କଣ କୁହାଯାଉଥିଲା? ରଥିନୀ। ଆଉ ଥିଲେ ସେନାନୀ। ସେମାନେ ଯିଏ କମାଣ୍ଡର ଇନ ଚିଫ, ତାଙ୍କୁ କଣ କୁହାଗଲା ନା ସେନାନୀ। ଆଉ ଏମିତି କିଛି ଥିଲେ ଯେ କି ତିନିଟା ଚାରିଟା ଭାଗରେ ବିଭକ୍ତ କରିଥିଲେ, ଗ୍ରୁପ, ଯିଏ କି ୱାର ସମୟରେ ୟୁଜ ହଉଥିଲା ମିଲିଟାରୀ ଅର୍ଗାନାଇଜେସନ। ତାପରେ ଜୁଡିସିଆଲି ଆଡମିନିଷ୍ଟ୍ରେସନ। କିଙ୍ଗ ତ ଥିଲେ ଆମର ଫାଉଣ୍ଟେନ ଅଫ ଜଷ୍ଟିସ ଥିଲେ କିଙ୍ଗ, ସେ କି ଜୁଡିସିଆଲ ସିଷ୍ଟମକୁ ବହୁତ ସୁରୁଖୁରୁ ଭାବେ ଚଳାଉଥିଲେ। ସେମିତି ଅଧ୍ୟକ୍ଷ ବୋଲି ଗୋଟେ ଅଫିସର ଥିଲେ, ଯାହାକୁ ସେ ସମୟରେ ଜଜ୍ ବୋଲି କମ୍ପେୟାର କରାଯାଏ। ବର୍ତ୍ତମାନ ଜଜ୍ ସହିତ କମ୍ପେୟାର କରାଯାଇଛି ବା ଅନୁମାନ କରାଯାଉଛି ତାଙ୍କୁ ଜଜ୍ ବୋଲି ରଖାଯାଇଥିବ। ଆଉ ସେ ସମୟରେ ମେଜର କ୍ରାଇମ କଣ ଥିଲା ନା ବା ନର୍ମାଲ କ୍ରାଇମ କଣ ଥିଲା ନା ରିଗ ବେଦିକ ଟାଇମରେ କଣ ନର୍ମାଲ କ୍ରାଇମ ଥିଲା ନା ଷ୍ଟିଲିଂ ଅଫ କେଟିଲ, ହଁ, ଗାଈ ଗୋରୁ ଚୋରି କରିବା। ଆଉ କଣ, ନର୍ମାଲି। ଚୋରି ଆଉ ପେମେଣ୍ଟ, ଲୋନ ପେମେଣ୍ଟ କରିବା ନା ବା ଯୋଉ ଆମେ ନେଇ ଆସିଥିବା ଧାର କରଜ, ସେ ସବୁ ପେମେଣ୍ଟ କରିବାନି। ସେମିତି ଦିଆହଉଥିଲା। ଆଉ ସେ ସବୁ ଛୋଟ ମୋଟ ପନିଶମେଣ୍ଟ ଯାହା ବି ଦିଆହଉଥିଲା, ଜଜଙ୍କ ଦ୍ୱାରା ଦିଆହଉଥିଲା। ଏବେ ପଢିବା ସଭା ଆଉ ସମିତି। ୟା ଦେହରୁ ପିଲାମାନେ ଯାହା ବି ହେଲେ 2 ମାର୍କିଆ ହଉ କିମ୍ବା 1 ମାର୍କିଆ ହଉ, ଗୋଟେ କ୍ୱେଶ୍ଚିନ୍ ସିଓର ଆସିବ। 2 ମାର୍କିଆ କିମ୍ବା 1 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ସିଓର ଆସିବ ସଭା ଆଉ ସମିତି ବିଷୟରେ। ତେଣିକି ସେ ସର୍ଟ କ୍ୱେଶ୍ଚିନ୍ ହଉ ବା 2 ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀ ହଉ, 4 ମାର୍କିଆ, 3 ମାର୍କିଆ ଯାହା ବି ହଉ, ସଭା ଆଣ୍ଡ ସମିତି ବିଷୟରେ ଯାହା ବି ଗୋଟେ କ୍ୱେଶ୍ଚିନ୍ ବୋର୍ଡରେ ଆସିବ ମାନେ ଆସିବ, ଥୁଆ, ଗ୍ୟାରେଣ୍ଟେଡ, 100% ଗ୍ୟାରେଣ୍ଟେଡ। 110% ବି ଯଦି କହିବା ଗ୍ୟାରେଣ୍ଟେଡ, ସଭା ସମିତି ବିଷୟରେ ସିଓରଲି ଗୋଟେ ଆସିବ। ତ ସଭା କଣ? ଦେଖ, ସଭା ସମିତି ଦିଟା ଭିତରେ ସବୁବେଳେ ଡିଫରେନ୍ସ କରିକି ମନେ ରଖ। ଏ ଭିତରେ ଡିଫରେନ୍ସ କଣ, ସିମିଲାର କଣ ମନେ ରଖ, ତାପରେ ଯାଇ ସଭା ସମିତି ଇଜିଲି ମନେ ରହିଯିବ। ଏଇଟା ବି କିଛି ହାର୍ଡ ଜିନିଷ ନୁହଁ। ସଭା କଣ ନା ସଭା କଣ? Important political organisation. Rig Vedic ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ପଲିଟିକାଲ ଅର୍ଗାନାଇଜେସନ ଥିଲା, ଯାହାକୁ ସଭା କୁହାଯାଉଥିଲା। କିଏ ନା ଏଲ୍ଡର ପର୍ସନ, ରାଜମହଲ ବା କିଙ୍ଗଡମ ର ଏଲ୍ଡର ପର୍ସନ ବା ବୟୋଜ୍ୟେଷ୍ଠ ଲୋକମାନଙ୍କ ଦ୍ଵାରା ସଭା ଚଲାଯାଉ, ସଭାକୁ କଣ ଚଲାଯାଉଥିଲା। ତାପରେ କଣ? ସଭା ୱାଜ, ଯିଏ ସଭାର ହେଡ ଥିଲେ ତାଙ୍କୁ ସଭାପତି କୁହାଯାଉଥିଲା। ଆଉ ସେଠାରେ କଣ, କାହାକୁ କଣ, କୋର୍ଟରେ କଣ ଲ ହେଲା, ତାକୁ କେମିତି କିଏ ଲ ଭାଙ୍ଗିଲା, ତା ବିଷୟରେ ଆଲୋଚନା କରାଯାଉଥିଲା। ତାପରେ ସମିତି। ସମିତି କଣ ନା ଗୋଟେ ମୋଷ୍ଟ ପପୁଲାର ଆସେମ୍ବଲି ଥିଲା। କୋଉ ସମୟରେ ନା ଋଗ୍ବେଦିକ ଏଜରେ, ଯେଉଁଥିରେ କିଙ୍ଗଡମ ର ସମସ୍ତେ ରହିବା ସହିତ ବୋଥ ମେନ୍ ଆଣ୍ଡ ଓମେନ୍ ଏହାର ମେମ୍ବର ରହୁଥିଲେ। ଆଉ କଣ ନା ଏଇଟା ବହୁତ ଭ୍ୟାଲୁଏବଲ ଡିସିସନ ନଉଥିଲା। କିଙ୍ଗଙ୍କ ଦରବାରରେ ହଉ ବା ୱେଡିଂ ୱାରରେ ହଉ ବା ପିସ୍ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ହଉଥିଲା। ଦେନ୍ ଆମେ ପଢିବା ପତ୍ୟ ଆଉ ସରି ସଭା। ହଁ, ସଭାର ଯିଏ ହେଡ ଥିଲେ, ସରି, ସଭାର ହେଡ କୁ କଣ କୁହାଗଲା ନା ସଭାପତି। ସେମିତି ସମିତିର ବି ହେଡ ଥିଲେ, ତାକୁ କଣ କଲା? ପତି ଆଉ ଈଶାନ କଲା। ଲୋକାଲ ଆଡମିନିଷ୍ଟ୍ରେସନ, ଏଇଟା ବି ଗୋଟେ 3 ମାର୍କ, 4 ମାର୍କରେ ଇମ୍ପୋର୍ଟାଣ୍ଟ ଆସିପାରେ। ୱିଥ୍ ଏଥିରୁ ସର୍ଟ କ୍ୱେଶ୍ଚନ ବି ଆସିପାରେ। ତ ଏଇଟା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ବି ଯଦି କହିବା, ତ କହିବାକୁ ଗଲେ ଏଠି ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। କିନ୍ତୁ ଗୋଟେ ଗୋଟେ ପଏଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ସେଇଟା ସବୁର ନୋଟ ମୁଁ ତମକୁ ଦେଇଦେବି ଟେଲିଗ୍ରାମ ଗ୍ରୁପରେ, ଟେନସନ ନା। ତ ଆମେ ଦେଖିବା ଲୋକାଲ ଆଡମିନିଷ୍ଟ୍ରେସନ। ଲୋକାଲ ଆଡମିନିଷ୍ଟ୍ରେସନ କଣ ନା କୁଳପା, କୁଳପତି। ଲୋକାଲ ଆଡମିନିଷ୍ଟ୍ରେସନରେ ମେନଲି କିଏ ରହୁଥିଲେ ନା କୁଳପା ଆଉ କୁଳପତି। କୁଳପା ଆଉ କୁଳପତି କିଏ ନା ଦେଖ, ଫାଷ୍ଟ ସବୁଠାରୁ ଛୋଟ ମିଡିୟମ ବା ଘରର ମୁରବୀ, ବାପା, ଯାହାକି କୁଳପା ଆଉ କୁଳପତି। ତାପରେ କଣ ନା ଆସିଲା ଗାଁ, ଘର, ପରିବାର। କିଛି ଗୋଟେ ପରିବାରକୁ ନେଇ କଣ ଗୋଟେ ଗାଁ ଗଠନ ହେଇଛି। ସେ ଗାଁ ବା ଭିଲେଜରେ କିଏ ହେଡ ହେଲେ ନା ଗ୍ରାମୀଣୀ। ସେମିତି କିଛି ଗୋଟେ ଭିଲେଜ କୁ ନେଇକି ସଭା ସମିତି ହେଲା। ତାପରେ କିଛି ଗୋଟେ ଭିଲେଜ କୁ ନେଇକି ନେକ୍ସଟ ହାୟର ଅର୍ଗାନାଇଜେସନ ବା ଲୋକାଲ ବଡି ଗୋଟେ ହେଲା ବା ଭିସ୍ ବା କଣ ଭିସ୍ପତି ତାକୁ କୁହାଗଲା। ତାପରେ କିଛି ଗୋଟେ ଭିସ୍ ଆଉ ଭିସ୍ପତି କି ନେଇକି ଗୋଟେ ବା ଏରିଆକୁ ନେଇକି, ଦେଖ, ଫ୍ୟାମିଲିର ହେଡ ବା ଗୃହର ହେଡ ହଉଛନ୍ତି ଗୃହପତି। ତାପରେ ଗ୍ରାମର ହେଡ ହଉଛନ୍ତି ଗ୍ରାମୀଣୀ। ତାପରେ ସେ କିଛି ଗ୍ରାମକୁ ନେଇ ଗୋଟେ ଭିସ୍ ବା ଭିସ୍ପତି, ଭିସ୍ ଗୋଟେ ଏରିଆ ହେଲା, ତାକୁ କୁହାଗଲା ଭିସ୍। ସେ ଭିସ୍ ର ହେଡ ହେଲେ ଭିସ୍ପତି। ତାପରେ ସେ କିଛି ଗୋଟେ ଭିସ୍ପତିକୁ ନେଇକି ବା ବିଷୟକୁ ନେଇ କଣ ହେଲା ନା ଗୋଟେ ଜନ ହେଲା ବା ଜନପଦ ହେଲା, ଯାହାର ହେଡ ହେଲେ କିଏ? କିଙ୍ଗ ବା ଜନପଦ। ତାପରେ ଲୋକାଲ ଆଡମିନିଷ୍ଟ୍ରେସନ ବିଷୟରେ ଦେଲା, ଏବେ ଆଡମିନିଷ୍ଟ୍ରେସନ ସିଷ୍ଟମ ବିଷୟରେ ଦେଲା। ତାପରେ ସ୍ଥାପତି, ଏମାନେ ସବୁ ୱାର ସମୟରେ କଣ ହେଲ୍ପ କରିବେ କିଙ୍ଗ କୁ। ଆଉ ସଭା ସମିତିରେ କଣ ସେ ସମୟରେ ନିଷ୍ପତ୍ତି ସବୁ ନିଆଗଲା। ଏମିତି ଚାଲିଲା ସୁରୁଖୁରୁରେ କଣ ଆମର ଆଡମିନିଷ୍ଟ୍ରେସନ ସିଷ୍ଟମ ଚାଲିଲା। ଆମେ ନେକ୍ସଟ କୁ ଯିବା। ଆଉ କଣ ନେକ୍ସଟ ଅଛି ନା ରିଲିଜିୟସ ବିଲିଫ। ରିଲିଜିୟସ ବିଲିଫ ରେ କଣ ଅଛି? ଡିଭିଜନ ଅଫ ଡିପେଣ୍ଡେନ୍ସ। ସେ ସମୟରେ କଣ ନା 33 କୋଟି ଦେବତା, 33 କୋଟି ବା 33 ଗୋଟି, ଯୋଉଟା ସାଂସ୍କ୍ରିଟରେ ଆମେ ତାକୁ 33 କୋଟି ଭାବି ଦଉଛନ୍ତି, ସେଟା ନୁହଁ ଆକ୍ଚୁଆଲି। ସେଟା 33ଟି ଦେବତା ଥିଲେ ବା ହିନ୍ଦା ମାନଙ୍କର ନା ଋଗ୍ବେଦିକ ଆରିଆନ୍ସ ମାନଙ୍କର 33ଟି ଦେବତା, ସରି, ଋଗ୍ବେଦିକ ଆରିଆନ୍ସ ମାନଙ୍କର ମେନଲି କେତେଟା ନା 33ଟି ଦେବତା ଥିଲେ। ଦେନ୍ ଆମେ ପଢିବା, ଋଗ୍ବେଦିକ ଆରିଆନ୍ସ 33 ଦେବତା ଥିଲେ। ସେମାନଙ୍କୁ ତିନି ଭାଗରେ, 11, 11, 11, 11 ତିନି କେତେ? 33। ତ ମେନଲି ତିନିଟା, ମର୍ତ୍ତ୍ୟ ବା କଣ ମର୍ତ୍ତ୍ୟ, ପାତାଳ, ମର୍ତ୍ତ୍ୟ ବା ଆକାଶ। ସେ ଗୋଟେ ସ୍ୱର୍ଗ ବା କହୁଛନ୍ତି କଣ ନା ହେଭେନ, ଆଟମୋସ୍ଫିୟର, ଅର୍ଥ ହେଲା, ମର୍ତ୍ତ୍ୟ, ବାୟୁ ବା ଆକାଶ, ସେମିତି କିଛି ଭାଗ କରାଯାଇଥିଲା। ବା ଇଚ୍ କ୍ୟାଟାଗୋରୀରେ କଣ ନା 11 ଜଣ, ଇଚ୍ କ୍ୟାଟାଗୋରୀରେ 11 ଜଣ ଦୈତ୍ୟ ବା 11 ଜଣ ଦେବତା କଣ ରହୁଥିଲେ। ତାପରେ ତା ଭିତରେ କିଏ କିଏ ରହିଲେ, ସେଟା ଆମେ ପଢିପାରିବା, ବହୁତ ସହଜ। ହେଭେନ ନେଇକି ରହିଲେ ଇନ୍ଦ୍ର, ସାବିତ୍ରୀ, ବିଷ୍ଣୁ, ଆଦିତ୍ୟ, ଉଷା, ବରୁଣ, ସୂର୍ଯ୍ୟ, ମାରୁତ, ରୁଦ୍ର, ପର୍ଜନ୍ୟ। ଏମାନେ ରହିଲେ କାହା ଧରେ ନା ଆଟମୋସ୍ଫିୟରରେ। ପୃଥିବୀ, ଅଗ୍ନି, ସୋମ, ବୃହସ୍ପତି, ସରସ୍ୱତୀ କୋଉଠି ରହିଲେ ନା ଅର୍ଥରେ। ତାପରେ ପଢିବା ଡେସ୍କ୍ରିପସନ କଣ ରହିଲା ନା ସେମିତି ରହିଲା, the gods, Indra was the most powerful। କଣ ସମସ୍ତଙ୍କ ଠାରୁ ଇନ୍ଦ୍ର ଥିଲେ ଦେବରାଜ, ଯିଏକି ସବୁଠାରୁ କଣ ନା ପାୱାରଫୁଲ ଗଡ ଥିଲେ। ପାୱାରଫୁଲ ଗଡ ଥିଲେ। ଆଉ ସେ ସମୟରେ କଣ ନା ସେ କଣ ୟୁଜ କରୁଥିଲେ ନା ବଜ୍ର, ବଜ୍ର ୟୁଜ କରୁଥିଲେ। ଆଉ ବଜ୍ର ବା ତାଙ୍କ ଶତ୍ରୁ ବା ଯେ ସବୁ ରାକ୍ଷସ ବା ଯେ ସବୁ ସେ ସମୟରେ ଯିଏ ବି ଥିଲେ ଅପୋଜିଟ ସାଇଡ ର ତାଙ୍କର, ସେ ବଜ୍ର ସାହାଯ୍ୟରେ କଣ ନା ତାଙ୍କୁ କଣ ନା ହତ୍ୟା କରୁଥିଲେ ବା ଡିଫେକ୍ଟ କରୁଥିଲେ। ତାପରେ ଆମେ ଯିବା ବରୁଣ ବା ଯିଏକି god of truth and wind, sun ଯିଏକି destroyer of light, energy, source of energy କୁହାଯାଏ। ସେମିତି ଏ ବିଷୟରେ ଅଛି। ତାପରେ ଯିବା mode of worship. Mode of worship କଣ ଥିଲା? ତ ସେ ସମୟରେ ବେଶୀ କିଛି ରିଚୁଆଲ୍ସ ନଥିଲା, ତ ବହୁତ ଇଜି ଥିଲା। ମୋଡ ଅଫ ୱର୍ସିପ ବହୁତ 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 ଇଜି ଥିଲା ସେ ସମୟରେ। ତ କଣ ଥିଲା ନା ପିପୁଲ ମାନେ ମିଲ୍କ, ଘି, ଫ୍ରୁଟ୍ସ ଇତ୍ୟାଦି ଅଫର କରୁଥିଲେ ୱର୍ସିପ କରିବାକୁ। ତାପରେ ଫାୟାର ସାକ୍ରିଫାଇସ ବା ଯଜ୍ଞ ଯୋଉଟା ଆମେ କହୁଛନ୍ତି, ସେଇଟା କରୁଥିଲେ। ବା ସେମିତି କିଛି ଇଜିଲି ଉପାୟ, ଡାକୁଥିଲେ, ହୃଦୟରୁ ପୁରା ଭଗବାନଙ୍କୁ ଡାକୁଥିଲେ। ସେମିତି କିଛି ବେଶୀ ନଥିଲା ସେମାନଙ୍କର ଇଏ। ତାପରେ ଯିବା ମନ୍ଥୋଜିମ୍। ମନ୍ଥୋଜିମ୍ କଣ ନା ଏକତାବାଦ। ଦେଖ, ଯେମିତି ସହସ୍ର ଫୁଲକୁ ଗୋଟେ ମାଳ ଗୁନ୍ଥିକି ରଖିଥାଏ କି ନା, ସେମିତି ଆମେ ମାନେ ବି ବିଭିନ୍ନତା ଭିତରେ ଯେମିତି ଏକ ଅଛନ୍ତି। ବିଭିନ୍ନତା ଭିତରେ ବା କୁହନ୍ତି ନା ଯୋଉ ବିଭିନ୍ନତା ଭିତରେ ଯୋଉ ଏକତାଟା, ସେଇଟା ଥିଲା। କଣ ଥିଲା ନା କୁହାଯାଉଥିଲା ଯେ God is one। ଏଇଠୁ ଆମେ ଜାଣିପାରିବା ନା God is one but spoken variously by saints। ଏଇଟା କୁହାଯାଇଛି ଗୋଟେ ଶ୍ଲୋକରେ, ଯୋଉଟା କି ଏଠି ଲେଖା ହେଇଛି। କଣ ନା ଏକଂ ସତ୍ ବିପ୍ର ବହୁଧା ବଦନ୍ତି। God is one but spoken is various by the sages। ଈଶ୍ୱର ଏକ, ତାଙ୍କୁ କିନ୍ତୁ ବିଭିନ୍ନ ପ୍ରକାରରେ କୁହାଯାଉଛି ବା ପୂଜା କରାଯାଉ ଅଛି। ତାପରେ ଅଦର ରିଲିଜିୟସ ବିଲିଫ ରେ କଣ ଥିଲା ନା ଲାଇଫ ଆଫ୍ଟର ଡେଥ୍, ମରିବା ପରେ କଣ ଥିଲା। ଆଉ କଣ ଗୋଟେ ମେନ୍ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ନା good deeds leads to heaven, bad deeds leads to hell। କଣ ନା ଭଲ କାମ କଲେ ସ୍ୱର୍ଗକୁ ଯିବ, ଆଉ ଖରାପ କାମ କଲେ କୋଉଠି ନା ମଲା ପରେ କଣ ହବ? ଆଫ୍ଟର ଡେଥ୍ ବ୍ୟାଡ ଡିଡ୍ସ କୋଉଠି ଯିବ ନା ହେଲ୍, ନରକକୁ ନବ। ତ ଆମେ ବର୍ତ୍ତମାନ ଦେଖିବା ରିଲିଜିୟସ ଫିଲୋସଫି ଉପରେ। ସେତେବେଳେ ରିଲିଜିୟସ ଫିଲୋସଫି ବହୁତ ୟୁନିକ୍ ଥିଲା। ଏନି ସେତେବେଳେ ମାନେ ଧର୍ମ, ବିଭିନ୍ନ ଧର୍ମ, ଏବେ ଯେମିତି ଜୈନ, ବୁଦ୍ଧିଷ୍ଟ, ମୁସଲିମ ଏମିତି ଯେମିତି ଅଛି, ସେ ସମୟରେ କିଛି ନଥିଲା। ସେତେବେଳେ ହିନ୍ଦୁ ଧର୍ମ ହିଁ ଥିଲା। ଆଉ ସେ ସବୁ ଧର୍ମ ଭିତରେ ବି ଖୋଜା, ମାନେ ଭଗବାନଙ୍କ ଭିତରେ ଫରକ, ଧର୍ମ ଭିତରେ ଫରକ, ଏସବୁ କିଛି ଦେଖାଯାଉନଥିଲା। ଆଉ ଇମ୍ପୋର୍ଟାନ୍ସ କଣ ନା ସିମ୍ପଲ ଆଉ ନୋବେଲ ଆକାରରେ ସେମାନେ ପୂଜା କରୁଥିଲେ। ସେମିତି ରିଲିଜିୟସ ଇମ୍ପୋର୍ଟାଣ୍ଟ ଥିଲା। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ତମର 7.5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବା ସହିତ ବୋର୍ଡ ଏକ୍ଜାମରେ, ତା ସହିତ 7.5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବା ସହିତ କଣ ନା ତମର 4 ମାର୍କିଆ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀ, ଆଉ ଆମର 1 ମାର୍କିଆ କଣ ସର୍ଟ ଟାଇପ ରେ ବି ଆସିପାରେ ନା କେବେ ଥିଲା ପୋଜିସନ, ଓମ୍ୟାନଙ୍କ ପୋଜିସନ କେବେ ହାଇ ଥିଲା। ଦେଖ, ପଢିବା ଆମେ କଣ, ରିକ୍ ବେଦିକ ଏଜ ରେ ଭେରି ହାଇ ଥିଲା। ଓମ୍ୟାନଙ୍କ ମାନଙ୍କ ପୋଜିସନ ବହୁତ ହାଇ ଥିଲା ସୋସାଇଟିରେ, ଆଉ ସେମାନଙ୍କୁ ମିଷ୍ଟ୍ରେସ୍ ଅଫ ହାଉସ କୁହାଯାଉଥିଲା। ମିଷ୍ଟ୍ରେସ୍ ଅଫ ହାଉସ କୁହାଯାଉଥିଲା। ମୁଁ ଆଗକୁ ଦେଇ ମାନେ ଡାଇରେକ୍ଟ ଅତି ସହଜ ୱାର୍ଡରେ କହିଦଉଛି। ଏଠି କିଛି ଓମେନ ମାନଙ୍କ ଏକ୍ଜାମ୍ପଲ ଅଛି: ଗାର୍ଗୀ, ମୈତ୍ରେୟ, ବିଶ୍ୱବର, ଲୋପାମୁଦ୍ରା ଘୋଷ, ସିକତା। ଏମିତି ବହୁତ କିଛି ଓମେନ୍ସ ମାନଙ୍କର ଏକ୍ଜାମ୍ପଲ ଏଠି ଦେଇଛି, ଦେଖିପାରୁଥିବ। ତାପରେ ଓମେନ୍ସ ମାନଙ୍କୁ କଣ ନା ମ୍ୟାରେଜ ସମୟରେ କିଛି ପ୍ରପର୍ଟି, ଗୋଲ୍ଡ ଆଉ ଅଦର ଆଇଟମ୍ସ କିଛି ଦିଆଯାଉଥିଲା। ତାକୁ ସ୍ତ୍ରୀ ଧନ କୁହାଯାଉଥିଲା। ସେ ସମୟରେ କଣ ନା ସେମାନେ ଖୁସିରେ ଦେଉଥିଲେ ବାପା ଘର ଲୋକ, ସ୍ତ୍ରୀ ଧନ କୁହାଯାଉଥିଲା। ଆଉ କଣ ନା ସେମାନଙ୍କର ଅଧିକାର ଥିଲା ଯେ ସେମାନେ କଣ ନା ନିଜ ଚଏସ ର କଣ ପୁଅକୁ ବାହା ହେବେ। ସେୟା କଣ କରୁଥିଲା ନା ସ୍ୱୟଂବର କୁହାଯାଉଥିଲା। ଆଉ ସେ ସମୟରେ ଆଉ ଗୋଟେ ମେଜର ପଏଣ୍ଟ ଯେ ସତୀ ପ୍ରଥା ବିଲଙ୍ଗସ କରୁନଥିଲା। ଆଉ ହଁ, ଡାଉରି ମାନେ ଯୋଉ ବର୍ତ୍ତମାନ ସମୟରେ ଯୋଉଟା କହୁଛନ୍ତି କଣ ନା ଡାଉରି, ଯୋଉଟା କଣ ନା ଯୋଉଟା ଆଣୁଛନ୍ତି ବର୍ତ୍ତମାନ, ଗିଫ୍ଟ କହିଦଉଛନ୍ତି ତାକୁ ଅତି ସହଜରେ ଗିଫ୍ଟ। ସେ ଯୋଉଟା ଆଣୁଛନ୍ତି ସ୍ତ୍ରୀ ବାପ ଘରୁ, ଯୋଉ ଡିମାଣ୍ଡ ଯୋଉଟା, ସେ ଡିମାଣ୍ଡ ଟା ସେତେବେଳେ ସ୍ତ୍ରୀ ଧନ କୁହାଯାଉଥିଲା, ଯାହାକୁ ଗୋଟେ ୱେଲ୍ଥ, ଲେଡିର ୱେଲ୍ଥ ଉପରେ, ୱେଲ୍ଥ ପାଇଁ ହିସାବରେ ଦିଆଯାଉଥିଲା। କିନ୍ତୁ ଏଇଟା ଗୋଟେ ଡିଫରେନ୍ସ ଥିଲା ରିକ୍ ବେଦିକ ଏଜ ଆଉ ବର୍ତ୍ତମାନ ବା ଲେଟର ବେଦିକ ଏଜ ର ଉପରେ ନା ଯୋଉ ଡାଉରି ଟା ଦିଆଯାଉଥିଲା, ତାର ସମ୍ପୂର୍ଣ୍ଣ ଅଧିକାର କଣ ନା ଏଇ ଯୋଉ ଡାଉରି ଦିଆଯାଉଥିଲା, ତାର ସମ୍ପୂର୍ଣ୍ଣ ଅଧିକାର ତାର ସ୍ତ୍ରୀ ଉପରେ, ମାନେ ସେଇ ଯୋଉ ସ୍ତ୍ରୀ ଲୋକ ବା ସେଇ ଯୋଉ ମହିଳା ଉପରେ, ମହିଳାର ହିଁ ଥିଲା। ତା ଛଡା ତା ସ୍ୱାମୀ ବା ତା ଶ୍ୱଶୁର ଘର ଲୋକ କାହାର ନଥିଲା। କିନ୍ତୁ ବର୍ତ୍ତମାନ ତାର ନାହିଁ, ତା ଶ୍ୱଶୁର ଘର ଲୋକଙ୍କର ଅଧିକ ଅଧିକାର। ଛାଡ, ସେ ବିଷୟରେ ଆଲୋଚନା କଲେ ବହୁତ ଆଗକୁ ଯିବ କଥା। ତାପରେ male used to marry one wife। ହଁ, ତ ସବୁବେଳେ ଗୋଟେ ଲୋକ ଗୋଟେ ଜଣକୁ ହିଁ ବାହା ହବ। ତାପରେ କିଙ୍ଗ କଣ ହବ ନା ହଁ, ସିଷ୍ଟମ ଅଫ ପୁରୋଧା, there is no system of ପୁରୋଧା। ପୁରୋଧା, ଓଢଣା ସିଷ୍ଟମ ଯୋଉଟା ଥିଲା, ସେଇଟା ନଥିଲା। ଆଉ ତାପରେ କଣ, ଆଫ୍ଟର ଡେଥ୍। ହଁ, କଣ ନା ଫାଷ୍ଟ ଜଣେ ସ୍ତ୍ରୀ ଲୋକ ବାହାଘର ପୂର୍ବରୁ ତା ବାପାର ପ୍ରୋଟେକ୍ଟରେ ରହିଲା, ତାପରେ ସ୍ୱାମୀର ପ୍ରୋଟେକ୍ଟରେ ରହିଲା, ସ୍ୱାମୀ ପରେ କଣ ନା ପୁଅ, ତା ପୁଅ ସନ୍ତାନ ମାନଙ୍କ ପ୍ରୋଟେକ୍ଟରେ କଣ ସେ ଜୀବନ ଯାପନ କଲା ବା ତାଙ୍କୁ ରହିଲା। ତାପରେ ଯିବା ଲେଟର ଭେଦିକ ଏଜ କୁ ଦେଖିବା। Society in later Vedic age। Society in later Vedic age ରେ ବର୍ତ୍ତମାନ ଆମେ ପଢିବା। ଚତୁରାଶ୍ରମ ବା ଫୋର ଷ୍ଟେଜ ଅଫ ଲାଇଫ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସମାଜ ଲେଟର ବେଦିକ ଏଜ ରେ ବା ପରବର୍ତ୍ତୀ ଭେଦିକ ସମୟରେ ଯୋଉଟା ଆସିଲା, ସେ ସମୟରେ ଚତୁରାଶ୍ରମ ବା ଫୋର ଷ୍ଟେଜେସ୍ ଅଫ ଲାଇଫ ସମାଜର ଅବସ୍ଥାରେ ଏଇଟା ଗୋଟେ ବହୁତ ବଡ ପଏଣ୍ଟ, ଯୋଉଟା କି ଆମେ ବର୍ତ୍ତମାନ ଡିସ୍କସନ କରିବା। ଚତୁରାଶ୍ରମ ବା କହିଲେ କଣ ବୁଝିବା ନା, ଆରିୟନ୍ସ ଯିଏ ଥିଲେ, କଣ ନା ଆରିୟନ୍ସ ଯିଏ ଥିଲେ, ଚାରି ଭାଗରେ ତାଙ୍କ ଲାଇଫକୁ ବିଭକ୍ତ କରାଗଲା। ହଁ, ଆଉ ଗୋଟେ କଥା କଣ ହେଲା, ଏଟା ଲେଟର ବେଦିକ ଏଜ କେମିତି ହେଲା ଆମେ କହିବାକୁ ସରି ଭୁଲିଗଲି। କଣ ଲେଟର ବେଦିକ ଏଜ, ବ୍ରହ୍ମବଟ କଣ ହେଲା ନା ଆର୍ଯ୍ୟଭଟ୍ଟକୁ ଚେଞ୍ଜ ହେଲା। ତାପରେ ବହୁତ ଚେଞ୍ଜ ସେମାନଙ୍କ ଲାଇଫରେ ହେଲା। ସେମାନେ ଅନ୍ୟ ଅନ୍ୟ ଜାଗାକୁ ଉଠିକି ଯାଇକି ସେଟଲ ହେଲେ। ତାପରେ ସେଇ ସମୟକୁ ଲେଟର ବେଦିକ ଏଜ କୁହାଗଲା। ସେମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଲା। ବର୍ତ୍ତମାନ ଆମେ ଦେଖିବା society in later Vedic age। Society in later Vedic age ରେ ମେନଲି ଚାରିଟା, ଏଇଟା ମନେ ରଖ, ପୁରା ଇଜିଲି ମନେ ରଖ। ଚାରିଟା ପଏଣ୍ଟ ମନେ ରଖିବ, ଚାରିଟା ପଏଣ୍ଟ ବା ଚାରିଟା ଷ୍ଟେଜ, ଲାଇଫ ର ଚାରିଟା ଷ୍ଟେଜ। ଲାଇଫ ର ଚାରିଟା ଷ୍ଟେଜ କଣ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ କଣ ନା ସେଲିବେସି ବା ମୋର କେହି ନାହିଁ, ମାନେ ୟଙ୍ଗ ଏଜ ରେ ଯୋଉଟା ବର୍ତ୍ତମାନ ଆମେ ସେଟା ବ୍ରହ୍ମଚର୍ଯ୍ୟ। ଖରାପ କାମ ଯିବିନି, ଖରାପ କାମ କରିବିନି, ପୁରା ଗୋଟେ ନର୍ମାଲ ଜୀବନ ଯାପନ କରିବି। ତାପରେ ଗୃହସ୍ଥ, ଯୋଉଠି ଆମେ କଣ, ହଁ, ବ୍ରହ୍ମଚର୍ଯ୍ୟରେ ଗୁରୁକୁଳ ବି, ବ୍ରହ୍ମଚର୍ଯ୍ୟ, ହଁ, ବଡ ବ୍ରହ୍ମଚର୍ଯ୍ୟ ଗୁରୁକୁଳ ବି ରହିଲା। ପାଠ ପଢିଲେ ପୁରା ଭଲ ମଣିଷ ହବା। ତାପରେ ସରିଲା, ଗୁରୁକୁଳ ରହିଲେ, ହଷ୍ଟେଲରେ ରହିଲେ। ସେଠୁ ଆସିବା କୋଉଠିକି ନା ଗୃହସ୍ଥ। ଗୃହସ୍ଥରେ କଣ ନା ଗୃହସ୍ଥରେ ଘରେ ରହିବି, ସାଂସାରିକ ଜୀବନ ଯାପନ କରିବି। ତାପରେ କଣ ନା ଲିଭିଂ ଦି ସୋସାଇଟି, ବନପ୍ରସ୍ଥ। ବନପ୍ରସ୍ଥ ପରେ କଣ ନା ସନ୍ନ୍ୟାସ। ସନ୍ନ୍ୟାସରେ କଣ ହବ ନା ମେଡିଟେସନ କରିବି, ଭଗବାନଙ୍କ ନାମ ଜପିବି, କେମିତି ସଂସାରରୁ ମୁକ୍ତି ପାଇବି। ଏଇଟା ଥିଲା ଚତୁରାଶ୍ରମ। ଏହାକୁ ଟିକେ ଭଲସେ ଆଉ ଥରେ ଦେଖି ଭଲସେ ପଢିଦବ। ଏଇଟା ହିଁ ବେଶୀ ମୁଁ ଡିଟେଲ୍ସ ରେ ଆଉ କଣ କହିବି? ଏଇଟା ତ ଇଜିଲି ଏଇଆ ଅଛି, କିନ୍ତୁ ଏଇଟା ଏକ୍ଜାମ ରେ ଆସେ, ସିଓରଲି ଏଇଟା ଏକ୍ଜାମ ରେ ଆସେ, ପୁରା ଗ୍ୟାରେଣ୍ଟେଡ ଏକ୍ଜାମ ରେ ଆସେ ସେଇଟା। ଯେମିତି କାଷ୍ଟ ସିଷ୍ଟମ। ହଁ, ତାପରେ ଏଇଠି ଆସିଲା ସବୁଠାରୁ ରୋଲ ସିଷ୍ଟମ, ଯୋଉଟା କି ସମାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କାଷ୍ଟ ସିଷ୍ଟମ ଏଇଠୁ ହିଁ ଷ୍ଟାର୍ଟ ହେଇଗଲା। କାଷ୍ଟ ସିଷ୍ଟମ କଣ ଷ୍ଟାର୍ଟ ହେଲା ନା ଲେଟର ବେଦିକ ଏଜ ରେ କଣ ହେଲା ନା ବ୍ରାହ୍ମଣ କାଷ୍ଟ ହେଲା ଫାଷ୍ଟ। ବ୍ରାହ୍ମଣ କାଷ୍ଟ ଯେଉଁମାନେ କି ଦାୟୀ ବର୍ତ୍ତମାନର କାଷ୍ଟ ସିଷ୍ଟମ ପାଇଁ। ସେଇମାନେ କଣ କଲେ ନା ବେଦ ପରଫର୍ମିଂ, ଯଜ୍ଞ ସେ ସବୁ କଲେ। ସେମାନେ କଣ କଲେ ନା ସେ ସବୁ ଯାହାକି ଭଗବାନଙ୍କ ପାଇଁ ଯଜ୍ଞ, ବେଦ ପଢେ, ବେଦ ଲେଖିଲେ, ଯଜ୍ଞ କଲେ, ବେଦ ପଢିଲେ, ସବୁ କିଛି ତାଙ୍କର ଚାଲିଲା। ତାପରେ ମେନଲି ମୁଁ ତମକୁ ବୁଝେଇ ଦଉଛି କଣ ଥିଲା ନା ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର, ତାପରେ ସବୁ ସବକାଷ୍ଟ ଥିଲା। ବ୍ରାହ୍ମଣ ଯିଏ ଥିଲେ ଭଗବାନଙ୍କ ପୂଜା ଅର୍ଚ୍ଚନା ସେ ସବୁ କାମ ପାଇଁ, ରିଚୁଆଲ୍ସ ପାଇଁ ବ୍ରାହ୍ମଣ ଥିଲେ। କ୍ଷତ୍ରିୟ ଯିଏକି war context, protection, defence, kingdom ପାଇଁ ଥିଲେ ବା କିଙ୍ଗଡମ ର ସାଉଣ୍ଡ ଆଡମିନିଷ୍ଟ୍ରେସନ ପାଇଁ କ୍ଷତ୍ରିୟ ଥିଲେ ଆପଏଣ୍ଟେଡ। ବୈଶ୍ୟ ଥିଲେ ଯିଏକି ବିଜନେସ ବା ଅଦର, ବୈଶ୍ୟ ନେକ୍ସଟ ଯିଏକି ଏଗ୍ରିକଲଚର, ଆନିମାଲ ହଜବେଣ୍ଡରୀ, ଟ୍ରେଡ, ବିଜନେସ କଲେ। ତାପରେ ଶୂଦ୍ର ଥିଲେ ଯିଏକି ବଟମ ଥିଲା, ଯାହାକୁ ଅଛୁଆଁ ଜାତି କୁହାଯାଉଥିଲା, ସେ ସବା ତଳେ ଥିଲେ। ସେମାନେ ହେଲେ କି ଶୂଦ୍ର ଥିଲେ ସେ ସମୟରେ। ତ ଏସବୁ। ଆଉ ବ୍ରାହ୍ମଣ କଣ କହିଲେ ନା ଆମେ ହଉଛୁ ଭଗବାନ ଆଉ ଲୋକମାନଙ୍କ ଭିତରେ ଗୋଟେ ମାଧ୍ୟମ ବା ସିଢି, ଆମ ଦ୍ଵାରା ଲୋକ କନେକ୍ଟ ହେବେ। ଏମିତି କହିକି ସବୁ କାଷ୍ଟ ସିଷ୍ଟମ ସେ ସମୟରେ ଧୀରେ ଧୀରେ ଷ୍ଟାର୍ଟ ହେଇକି ବର୍ତ୍ତମାନ ପୁରା ଶିଖରରେ ପହଞ୍ଚିଲାଣି, ଅସହାୟ, କୁହନି କୁହନି। ତାପରେ ଆମେ ଯିବା ଏଜୁକେସନକୁ। Education system, education caste system ପରେ ଆମେ ଦେଖିଲେ କାଷ୍ଟ ସିଷ୍ଟମ ଗଲା। ହଁ, ସବକାଷ୍ଟ ବି ଥିଲା ବହୁତ ଗୁଡା, ଲାଇକ କୋବଲର, କାର୍ପେଣ୍ଟର, ୱେଭର, ଚାରିଅଟ ମେକର ବା ବହୁତ କିଛି ସବକାଷ୍ଟ ସେ ସମୟରେ ଥିଲା। ତାପରେ ଆମେ ଦେଖିବା ଏଜୁକେସନ। ଏଜୁକେସନ ସିଷ୍ଟମରେ ବେଦ, ସେ ଯୋଉ ଗୁରୁକୁଳକୁ ଗଲେ, ଏଜ ଗୋଟେ ଏଜ ଲିମିଟ ହେଇଗଲା, ଗୋଟେ ପ୍ରିନ୍ସିପଲ ହେଇଗଲା, ଗୋଟେ ଡିସିପ୍ଲିନ ରହିଲା। ସେଇ ଡିସିପ୍ଲିନରେ ସେମାନେ ଏଜୁକେସନ ନେଲେ। ବେଦ, ଉପନିଷଦ, ଫିଲୋସଫି, ଗ୍ରାମାର, ମ୍ୟାଥମେଟିକ୍ସ, ରାଇମ ସବୁ ବିଷୟରେ ଜାଣିଲେ, ପଢିଲେ। ଆଉ ହଁ, ଆଉ ଗୋଟେ କଣ ନା ଗୁରୁ ଦକ୍ଷିଣା। ପାଠ ପଢି ସାରିଲା ପରେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦିଆଗଲା ସେ ସମୟରୁ। ତାପରେ ସମ ଡୋନେସନ ଦେଲେ ଯାହାକୁ ଟିଚରଙ୍କୁ, ଯାହାକୁ ଗୁରୁ ଦକ୍ଷିଣା ନାଁରେ ଆମେ ବର୍ତ୍ତମାନ ଜାଣୁଛନ୍ତି। ଏଜୁକେସନ ସିଷ୍ଟମର ଗୁରୁ ଦକ୍ଷିଣା ଦିଆଗଲା ଆଉ ଏଜୁକେସନ ପିଲାମାନେ ପ୍ରପର ଏଜୁକେସନ ନେଲେ, ସେଇ ଏଜୁକେସନ ଉପରେ ଜବ୍ କଲେ ବା ସେ ସମୟରେ ଏଜୁକେସନ ସିଷ୍ଟମ ଏମିତି ଥିଲା। ତାପରେ ଆମେ ଦେଖିବା ଇକୋନୋମିକ ଲାଇଫ। ଇକୋନୋମିକ ଲାଇଫରେ କଣ ଅଛି ନା ଏଗ୍ରିକଲଚର। ହଁ, ସେ ଲେଟର ବେଦିକ ଏଜରେ ବି କଣ ନା ଏଗ୍ରିକଲଚର ଥିଲା ପ୍ରାଇମ ଅକୁପେସନ। ଯେମିତି ସେ ସମୟରେ ଥିଲା, ଆଜ ୟୁଜୁଆଲ ଏ ସମୟରେ ବି ରହିଲା। ଆଉ କିଛି କିଛି ନୂଆ ନୂଆ ଚାଷ କରାଗଲା। ତାପରେ ଅନ୍ୟ ଅନ୍ୟ ଜିନିଷ କିଛି ଚାଷ କରାଗଲା। ତାପରେ କଣ ନା ଆଇରନ୍ ଟ୍ରେଲର, ଇରିଗେସନ, ହେଲ୍ଥ। ହଁ, ଏଗ୍ରିକଲଚର ପ୍ରଡକ୍ସନ କଣ ନା ଯୋଉ ଲୁହାର ବ୍ୟବହାର କରାଗଲା, ଯୋଉ ଦା ଫା ସେ ସବୁ କଣ ଏଇ ସମୟରେ ସବୁ କୋଦାଳ, ଦା, ହଳ, ଲଙ୍ଗଳ ଯାହା ବି ସବୁ ବ୍ୟବହାର ହଉଥିଲା, କାଠର ତିଆରି ଯେମିତି ବି କରୁଥିଲେ ସେମାନେ, ଏସବୁ ଲୁହାର ସବୁ ବ୍ୟବହାର କରାଗଲା। ତାପରେ କାଷ୍ଟ ସିଷ୍ଟମ ଯୋଉ ଆସିଲା, ଏଇଟା ଏଗ୍ରିକଲଚର ଉପରେ ବହୁତ ଗୁଡେ ପ୍ରଭାବ ପକେଇଲା। କଣ ନା କ୍ଷତ୍ରିୟ ମାନେ ଚାଲିଗଲେ ସେଠି ଆଡମିନିଷ୍ଟ୍ରେସନ ସମ୍ଭାଳିବା ପାଇଁ, ଆଉ ସୈନ୍ୟ ବାହିନୀରେ ରହିଲେ, ଆଉ କେମିତି ସୁରକ୍ଷା ଦେବେ ରାଜ୍ୟକୁ ସେସବୁରେ ରହିଲେ। ଆଉ ସେଠି କଣ ନା ବୈଶ୍ୟ ମାନେ ଯିଏ ନା ଏଗ୍ରିକଲଚରକୁ ସମ୍ଭାଳିଲେ। ତାପରେ ଆମେ ଯିବା ଏକ୍ସଚେଞ୍ଜ ସିଷ୍ଟମକୁ। ଏକ୍ସଚେଞ୍ଜ ସିଷ୍ଟମରେ କଣ ହେଲା? ଏକ୍ସଚେଞ୍ଜ ସିଷ୍ଟମରେ କଣ ହେଲା ନା ନିଶିକା, ସେଇ ନିଶିକା ରହିଲା ବା ନିଶିକ, ଶତମାନ, କୃଷ୍ଣ ଯୋଉଗୁଡା ରହିଲା କଣ ସେ ସବୁ ପିରିୟଡ ଗୁଡା ସେ ସବୁ ପିପୁଲ ବାଲେ ସବୁ ଏକ୍ସଚେଞ୍ଜ କଲେ। ତାପରେ ଗଣ ବା ଶ୍ରେଷ୍ଠୀ ବିଜନେସ ଗିଲ୍ଡସ ସେ ବିଷୟରେ କୁହାଗଲା। ସେ ସମୟରେ ବି ପ୍ରାୟ ସେମ୍ ଥିଲା, କିନ୍ତୁ ଟିକେ ଡେଭଲପ ହେଇଯାଇଥିଲା ଟ୍ରାନ୍ସପୋର୍ଟ। ହଁ, ଏଜୁକେସନ ଯେତେବେଳେ ଏକ୍ସଚେଞ୍ଜ ସିଷ୍ଟମ ବଢିଲାଣି, ଇମ୍ପୋର୍ଟ ଏକ୍ସପୋର୍ଟ ବଢିଲାଣି, ତ ଉତ୍ପାଦନ ବି ବଢିଲାଣି, ଲୋକମାନେ ବି ବଢିଲାଣି, ଅନ୍ୟାନ୍ୟ ଜାଗାରେ ସେଟେଲ ହେଲେଣି, ତ ଟ୍ରାନ୍ସପୋର୍ଟ ଉପରେ ଗୋଟେ ବହୁତ ବଡ ଆସିଲା। ତ କଣ ନା ଡଙ୍କିସ୍, ଗଧ ମାନେ, ଡଙ୍କିସ୍ ମାନେ, ଗଧ ବା ଡଙ୍କିସ୍ ମାନେ, ହର୍ସ, ଏଲିଫ୍ୟାଣ୍ଟ, ଏମାନେ କଣ ନା ଟ୍ରାନ୍ସପୋର୍ଟ ପାଇଁ ୟୁଜୁଆଲି ୟୁଜ ହେଲେ। ତାପରେ କଣ ନା ବିପଥ ଟ୍ରାନ୍ସପୋର୍ଟ, ଗୋଟେ ଟ୍ରାନ୍ସପୋର୍ଟ ବୋର୍ଡ ବା ବିପଥ ଯୋଉଟା ଟ୍ରଲି ଯୋଉଟା କୁହାଯାଉଛି ବର୍ତ୍ତମାନ, ସେଇଟା ୟୁଜ ହେଲା। ତାପରେ ପପୁଲେସନ ଗୋଟେ କଣ ଟ୍ରେଡ, କମର୍ସ, ଏସବୁ ଟ୍ରାନ୍ସପୋର୍ଟ ଗୋଟେ ଅନ୍ୟ ମଡେଲରେ ପରିଣତ କଲା। ବର୍ତ୍ତମାନ ଆମେ ପଢିବା ପଲିଟିକାଲ ଅର୍ଗାନାଇଜେସନ ବିଷୟରେ। ପଲିଟିକାଲ ଅର୍ଗାନାଇଜେସନ ବିଷୟରେ କଣ ପଢିବା ନା ଏଇଠି ପଢିବା, ପ୍ରଥମେ ପଢିବା କିଙ୍ଗସିପ, ରାଜାଙ୍କ ବିଷୟରେ। ରାଜ୍ୟ ଶାସନ ବା ଯୋଉଟାକି ରାଜତନ୍ତ୍ର କୁହାଯାଏ। ରାଜତନ୍ତ୍ରର କଣ ହେଲା ନା କିଙ୍ଗ ଯିଏ ହେଲେ ସେ ହେଡ ଅଫ ଷ୍ଟେଟ। ରାଜ୍ୟ ବା ଦେଶର ହେଡ କିଏ ରହିଲେ ନା କିଙ୍ଗ ରହିଲେ। କଣ ହେଡ? କଣ ହେଲା ନା ଆମର ଯେ କିଙ୍ଗ ରହିଲେ, ସେ ରାଜ୍ୟ ବା ଦେଶର ଶାସନ ଭାର ସମ୍ଭାଳିଲେ ବା ହେଡ ରହିଲେ। ହେଡ ରହିଲା ପରେ କଣ ହେଲା? ତାଙ୍କ ହାତରେ ଅଲ୍ଟିମେଟ ପାୱାର କିଙ୍ଗଙ୍କ ହାତରେ ରହିଲା। ବାଳି, ଶୁଳ୍କ, ଭାଗ, ଏଇ ତିନିଟି ଟ୍ୟାକ୍ସ ଲୋକଙ୍କ ଠାରୁ ନେଲେ, ଲୋକଙ୍କ ୱେଲଫେୟାର ସିଷ୍ଟମ ଉପରେ ଦେଖିବା ପାଇଁ। ତାପରେ ଆସିବା ଯଜ୍ଞ ବା ସାକ୍ରିଫାଇସ। ହଁ, ଲୋକଙ୍କ, ହଁ, କିଙ୍ଗ କଣ କରନ୍ତି? ବହୁତ ଅଶ୍ୱମେଧ ଯଜ୍ଞ ନା ସବୁ ଶୁଣିଥିବ, ବିଶ୍ୱଶାନ୍ତି ଯଜ୍ଞ ସେ ସମୟରେ ହଉଥିଲା। କିଙ୍ଗ ମାନେ ତାଙ୍କର ବ୍ରାହ୍ମଣ ମାନଙ୍କ ଦ୍ଵାରା ସେ ସମୟରେ ଲୋକଙ୍କ ହିତ ପାଇଁ ଯଜ୍ଞ କାର୍ଯ୍ୟ ସବୁ କଣ ଷ୍ଟାର୍ଟ କଲେ। ତାପରେ, ହଁ, ତାପରେ କଣ ହେଲା ନା ରୟାଲ ଟାଇଟେଲ୍ସ। କିଙ୍ଗ ଗୋଟେ ଧର ଓଡିଶାର ଗୋଟେ କହୁଛି ନବକୋଟି, କର୍ଣ୍ଣାଟକ ବାଗେଶ୍ୱର। ତା ମାନେ କଣ? ନବକୋଟି ମାନେ ନଅଟି ରାଜ୍ୟର ରାଜା। କର୍ଣ୍ଣାଟକ ମାନେ କର୍ଣ୍ଣାଟକ ସେଇ ଯୋଉ ଏରିଆର ସେ ରାଜା। ତାପରେ ବାଗେଶ୍ୱର ମାନେ କଣ? ବଙ୍ଗାଳକୁ ସେ ସମୟରେ କୁହାଗଲା, ତାର ରାଜା। ସେମିତି ଉତ୍କଳାଧୀଶ୍ୱରୀ ବା ସେମିତି କଣ ନା ତାଙ୍କୁ ବହୁତ ଗୁଡିକ ଟାଇଟେଲ୍ସ ବି ମିଳିଲା। ସେଇଟା ଗୋଟେ କଣ କଲା, ତାଙ୍କୁ ଗୋଟେ କିଏ ଦେଲେ ନା ଲୋକମାନଙ୍କ ଦ୍ଵାରା, ମନ୍ତ୍ରୀ ମାନଙ୍କ ଦ୍ଵାରା, ଜ୍ଞାନୀ ମାନଙ୍କ ଦ୍ଵାରା ସେ ଯୋଉ ଟାଇଟେଲ ତାଙ୍କୁ ମିଳିଲା ବା ସେ ନିଜେ ନିଜେ ବି ସେଲ୍ଫ ଡିକ୍ଲେୟାର କରିଥିଲେ ନା ମୁଁ ହଉଛି ଏମିତି, ମୁଁ ସେମିତି। ସେମାନଙ୍କ ପାଖରେ ଅଲ୍ଟିମେଟ ପାୱାର ଅଛି, ସେମାନଙ୍କୁ କହିବାକୁ କେହି ନଥିଲେ। ତ ସେମାନେ ସେ ସବୁ ରୟାଲ ଟାଇଟେଲ୍ସ ଥିଲେ। କଣ ନା ଅଧିରାଜା, ରାଜାଧିରାଜ, ସମ୍ରାଟ, ବିରାଟ, ସେମିତି ଥିଲା। ତାପରେ ଆମେ ଦେଖିବା ରୟାଲ ଡ୍ୟୁଟିଜ। ରୟାଲ ଡ୍ୟୁଟିଜ କଣ ନା in the later Vedic age, kings are performing duties early Vedic। ହଁ, ରୟାଲ ଡ୍ୟୁଟିଜ ଥିଲା ସେ ସମୟରେ, ଯାହା ଥିଲା ଏର୍ଲି ଭେଦିକ ଏଜରେ ପ୍ରାୟ ସମାନ ଥିଲା। ଟିକେ ଓଭର ପ୍ରୋଟେକ୍ଟିଂ ହେଇଗଲେ, ଏକ୍ସଟର୍ନାଲ ଆଟାକ୍ ଟିକେ ଅତି ବଢିଗଲା। ସମସ୍ତେ ଚାହିଁଲେ ମୁଁ ଆକୁ ଜୟ କରିବି, ତାକୁ ଜୟ କରିବି। ଏକ୍ସଟର୍ନାଲ ଆଟାକ୍ ବଢିବାରୁ ଏମାନେ ଟିକେ ଆହୁରି କଣ ନା ଲୋକମାନଙ୍କ ସଂଖ୍ୟା ବଢିଲା, ସେମାନଙ୍କୁ ପୁରା ପ୍ରପରଲି ସବୁ ମେଣ୍ଟେନ କରାଯାଇ ରଖିଲା ରୟାଲ ଡ୍ୟୁଟିରେ। ତ ରୟାଲ ଅଫିସର ସେମିତି ପୁରୋହିତ ଯିଏ ଥିଲେ, ପୁରୋହିତ ରହିଲେ, ସେନାନୀ, ଗ୍ରାମୀଣ, ଆଉ ଗୋଟେ କଣ ନା ଆକାଶ ବାପା, ଏମିତି ରହିଲେ। ତାପରେ ଗ୍ରାମୀଣୀ, ସ୍ଥାପତି, ଏସବୁ ବି କଣ ସବୁ ରହିଲେ ଅଫିସର। କିନ୍ତୁ କାହାର କାହାର ଭାର କମିଗଲା, ନୂଆ ନୂଆ ଅଫିସର ହେଲେ, କାହାର କାହାର ଭାର ବଢିଗଲା, କିଏ ଅଧିକ ପାୱାରଫୁଲ ହେଲେ, କାହାର ପାୱାର କମିଗଲା। ଯେମିତିକି ବର୍ତ୍ତମାନ ପଢିବା ସଭା ଆଣ୍ଡ ସମିତି। ଯଦି ପଢିଥିବ ସଭା ଆଣ୍ଡ ସମିତି ଇନ୍ ରିଗ ବେଦିକ ଏଜ୍, ତାହେଲେ ସଭା ଆଉ ସମିତିକୁ ଭଲସେ ଡେସ୍କ୍ରାଇବ କରି ଲେଖିବ। ଏଥିରେ ବି ଭଲସେ ଡେସ୍କ୍ରାଇବ କରି ଲେଖିବ, କିନ୍ତୁ ଲେଟର ଭେଦିକ ଏଜରେ ବହୁତ କମ କ୍ୱେଶ୍ଚନ ଆସେ। ସଭା ଆଣ୍ଡ ସମିତି ଇନ୍ ଲେଟର ଭେଦିକ ଏଜ୍ ଏଥିପାଇଁ କମ କ୍ୱେଶ୍ଚନ ଆସେ, ଏତେ କିଛି ନାହିଁ। କାରଣ ଲେଟର ଭେଦିକ ଏଜ୍ କୁ ଆସୁ ଆସୁ ସଭା ସମିତି ଗୁଡିକ ସବୁ ବନ୍ଦ ହେଇଗଲା। ଆଉ କଣ ନା ଓମେନ ମାନେ ଏଥିରେ ପାର୍ଟିସିପେଟ ମଧ୍ୟ କରିପାରିଲେ ନାହିଁ। ତ ଆମେ ନେକ୍ସଟ କୁ ଯିବା। ନେକ୍ସଟ କଣ ପଢିବା ନା କୋଡ ଅଫ ଲଜ। ହଁ, କୋଡ ଅଫ ଲଜ ରେ କଣ ପଢିବା ନା କେମିତି, ହଁ, କୋଡ ଅଫ ଲଜ ରେ କଣ ହେଲା? Law of succession attack to property, apply to property। ମାନେ କଣ ନା ମୋର ପ୍ରପର୍ଟି ମୋ ବଡ ପୁଅ ନବ। ମାନେ ଗୋଟେ ବାପାର ଯେତେ ପ୍ରପର୍ଟିର ଅଧିକାର ତା ବଡ ପୁଅ ଉପରେ ରହିବ, ତ ବଡ ପୁଅ ଘର ସମ୍ଭାଳିବ, ଏମିତି କିଛି ଲ କରାଗଲା। ଆଉ କିଛି କ୍ରିମିନାଲ ଲ କରାଗଲା। ହଁ, ଓମେନ ଆଉ ଶୂଦ୍ର ମାନଙ୍କର ବା ଦଳିତ ଜାତି, ଯୋଉଟା ତଳ ଜାତି ସମାଜରେ ରଖାଯାଇଥିଲା, ଆଉ ଓମେନ ମାନଙ୍କର କିଛି ବି ଅଧିକାର ନାହିଁ, ପ୍ରପର୍ଟି ଉପରେ କିଛି ଅଧିକାର ନାହିଁ। ଆଉ ପନିଶମେଣ୍ଟ ହେଲା, କ୍ରିମିନାଲ ଅଫେନ୍ସ ପାଇଁ କିଛି କିଛି ପନିଶମେଣ୍ଟ ସବୁ ତିଆରି ହେଲା। ପର୍ଟିକୁଲାର ଚୋରି ପାଇଁ ଏଇ ପନିଶମେଣ୍ଟ, ଇଏ ପାଇଁ ଏ ପନିଶମେଣ୍ଟ, ମାନେ କେସ୍ କମେଇବା ପାଇଁ, ପନିଶମେଣ୍ଟ ସବୁ କମେଇବା ପାଇଁ ହେଲା। ମାନେ ତାପରେ ଲୋକାଲ ସଭା, ଟ୍ରାଏଡ, ବହୁତ କିଛି ସବୁ ଧୀରେ ଧୀରେ ଚେଞ୍ଜେସ୍ ଆସିଲା। ତାପରେ ଆମେ ଦେଖିବା ରିଲିଜିୟସ ଲାଇଫ। ରିଲିଜିୟସ ଲାଇଫରେ କଣ ଦେଖିବା ନା new god and goddesses exist କଲେ। ମାନେ କଣ ନା ଲେଟର ଭେଦିକ ଏଜରେ ନୂଆ ନୂଆ ଗଡ ଆଉ ଗଡେସେସ୍ ଆସିଲେ, ଭଗବାନ ସବୁ ନୂଆ ନୂଆ। ମାନେ ସେ ସମୟରେ ସବୁ ଲୋକମାନେ ଜାଣିଲେ। ନୂଆ ନୂଆ ଉପାୟରେ ପୂଜା କଲେ। ଯଦି ମୁଁ ମାନିବି ଠାକୁର, ନ ମାନିଲେ ପଥର, ବାସ୍ ସେମିତି। ତ ସେମାନେ ସବୁ ପୂଜା ଷ୍ଟାର୍ଟ କରିଦେଲେ ଆଉ ଇମ୍ପୋର୍ଟାନ୍ସ ଦେଲେ କଣ, ନୂଆ ନୂଆ ଭଗବାନଙ୍କୁ ଇମ୍ପୋର୍ଟାନ୍ସ ଦେଲେ। କିନ୍ତୁ ସେ ସମୟରେ ସରସ୍ୱତୀ, ଉଷା, ଅଗ୍ନି, ଇନ୍ଦ୍ର, ସେମାନଙ୍କ ଇମ୍ପୋର୍ଟାନ୍ସ ବର୍ତ୍ତମାନ ବି ସେମାନଙ୍କ ଇମ୍ପୋର୍ଟାନ୍ସ ଅଛି, ସେ ସମୟରେ ବି ଥିଲା। କିନ୍ତୁ ସେତେବେଳେ ଯେତେବେଳେ ରିକ୍ ବେଦିକ ଏଜରେ 90% ଥିଲା କି 100% ଥିଲା, ବର୍ତ୍ତମାନ 60% କି 50% ରହିଲା ବା ସେ ସମୟରେ ଲେଟର ବେଦିକ ଏଜରେ 50% କି 60% ରହିଲା। ସେମିତି ନ୍ୟୁ ଗଡେସ୍ ଆଣ୍ଡ ଗଡେସେସ୍ ଆସିଲେ, ସେମାନେ 100% ଇମ୍ପୋର୍ଟାନ୍ସ ପାଇଲେ। ହଁ, ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ସମୟରୁ କଣ ସେମାନଙ୍କ ପ୍ରଚାର ପ୍ରସାର ବଢିଲା। ବ୍ରହ୍ମାକୁ ଯେ କ୍ରିଏଟର କୁହାଗଲା, ବିଷ୍ଣୁ କଣ ଶାସନରେ ରହିଲେ, ତାପରେ ମହେଶ୍ୱର କଣ ନା ୱର୍ସିପ ଅଫ ମହେଶ୍ୱର ଯେ ରହିଲେ କଣ ନା କହନ୍ତି ନା ଜଣେ ତିଆରି କରିଛନ୍ତି, ଜଣେ ଚଳଉଛନ୍ତି ଆଉ ଜଣେ ଡିଷ୍ଟ୍ରୟ କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ବିଦ୍ୟାଧର କୁହାଗଲା କାହାକୁ ନା ଗଣେଶଙ୍କୁ କୁହାଗଲା। ତାପରେ mode of worship, simple mode of worship change କଣ ହେଲା? ଯୋଉ ବ୍ରାହ୍ମଣ ମାନେ ଯେତେବେଳେ ଆସିଲେ, କହିଲେ କଣ ନା ଆମେ ହଉଛୁ ମାଧ୍ୟମ, ଭଗବାନ ଏବଂ ଲୋକମାନଙ୍କ ଭିତରେ ଯଦି ଗୋଟେ ସିଢି ପକେଇଦବ, ସେ ସିଢି ହଉଛୁ ଆମେ। ତ ସେମିତି କହିଲେ ଯେତେବେଳେ, ସେତେବେଳେ ଚେଞ୍ଜ ହେଇଗଲା ମୋଡ ଅଫ ୱାର୍ସିପ। ସେମାନେ ଆହୁରି କ୍ରିଟିକାଲ କରିଦେଲେ। ଭଗବାନଙ୍କୁ ପାଇବାକୁ ହେଲେ ତମେ ଖୁସିରେ ଖୁସିରେ ହୃଦୟରୁ ଡାକିକି ବି ପାଇପାରିବ। କିନ୍ତୁ ସେମାନେ କହିଲେ ନା, ସେସବୁ ହବନି, ତମକୁ ଯଜ୍ଞ କରିବାକୁ ପଡିବ। ହଁ, ଯଜ୍ଞ କରିବାକୁ ପଡିବ, କିନ୍ତୁ ସେ ଯୋଉ ଯେମିତି ଛୋଟ ମାନେ ଗରିବ ଲୋକଙ୍କୁ ଯେମିତି ଲୁଟିବା ପାଇଁ ସବୁ ଷ୍ଟାର୍ଟ ହେଇଗଲା ସେ ସମୟରୁ। ମାନେ ଯଜ୍ଞ କରିବାକୁ ପଡିବ, ଏମିତି କରିବାକୁ ପଡିବ, ସେମିତି କରିବାକୁ ପଡିବ, ଏମିତି ସାକ୍ରିଫାଇସ କରିବାକୁ ପଡିବ, ଏମିତି ବଳି ଦେବାକୁ ପଡିବ। ସେ ସବୁ କେବେ ନା ସେବେଠାରୁ ଷ୍ଟାର୍ଟ ହେଇଗଲା। ତାପରେ କଣ ନା ସୋମରସ, ଇଣ୍ଟକ୍ସିକାଣ୍ଟ ଡ୍ରିଙ୍କ ଯୋଉଟା ସେ ସମୟରେ ଚାଲିଲା। ତାପରେ ବ୍ରାହ୍ମିକାଲ ସୁପ୍ରିମେସି ବେଦିକ ଏଜରେ କଣ ନା ସେ ସୋସିଆଲ ହାଇରାର୍କି, ସରି, ସୋସିଆଲ ହାଇରାର୍କି ଯୋଉଟା କି ବ୍ରାହ୍ମିକାଲ ସୁପ୍ରିମେସି ସମୟରେ ନା ଲେଟର ବେଦିକ ଏଜରେ ଷ୍ଟାର୍ଟ ହୋଇଗଲା। ଆଉ ସେମାନେ ନିଜକୁ କଣ କଲେ ନା ସେମାନେ ଅଧିକ ଚାଲାକ ହେଇଗଲେ, ସେମାନେ ନିଜକୁ ଟପରେ ରଖିଲେ ସବୁବେଳେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଲେ। ତାପରେ morality and good conduct. Morality and good conduct କଣ ନା every man born to repay certain debts in life owed the gods, sages, ancestors। ହଁ, କଣ କଣ କୁହାଗଲା ନା ଗୁଡ କଣ୍ଡକ୍ଟରେ ସମସ୍ତଙ୍କୁ କୁହାଗଲା ଯେ ମୁଁ ପୂର୍ବ ଜନ୍ମରେ କିଛି ନା କିଛି ଋଣ କରିଛି, ସେଥିପାଇଁ ମୁଁ ବର୍ତ୍ତମାନ ମଣିଷ ଜନ୍ମ ପାଇଛି। ଏହା ଗୋଟେ ମାନେ ପ୍ରଚାର ପ୍ରସାର ସେ ସମୟରେ ହେଇଗଲା ନା ମୁଁ ପୂର୍ବ ଜନ୍ମରେ କିଛି ନା କିଛି ଗୋଟେ ଭୁଲ କରିଛି ବା କିଛି ନା କିଛି ଗୋଟେ କରିଛି ଯେ ସେଇ ଭଗବାନଙ୍କ ଋଣ ସୁଝେଇବା ପାଇଁ ମୁଁ ବର୍ତ୍ତମାନ ଆସିଛି, ମଣିଷ ଜନ୍ମ ନେଇଛି ଆଉ ମୁଁ ଭଗବାନଙ୍କର କଣ ଋଣ ସୁଝେଇବି। ଆଉ ଦେବ ଋଣ ବା ଋଷି ଋଣ ବା ପିତୃ ଋଣ, କିଛି ବି ମୋର ଗୋଟେ ଋଣ ଅଛି ଆଉ ସେ ଋଣକୁ ସୁଝେଇବା ପାଇଁ କଣ ମୁଁ ବର୍ତ୍ତମାନ ମଣିଷ ଜନ୍ମ ନେଇଛି ବା ମୁଁ ଭଗବାନଙ୍କର ସନ୍ତାନ, ସେ ବିଷୟରେ ସବୁ ଚାଲିଲା। ଆଉ ସେମିତି କିଛି କଣ ନା ହେଲା। ତାପରେ ଆମେ ପଢିବା ରିଲିଜିୟସ ଫିଲୋସଫି। କର୍ମ ବା ଆକ୍ସନ ସେ ସମୟରେ ବିଶ୍ୱାସ କରାଗଲା। ତଥାପି କଣ ବିଶ୍ୱାସ କରାଗଲେ ବି ଲୋକ ଅନ୍ଧବିଶ୍ୱାସରେ ଫସିବା ଷ୍ଟାର୍ଟ ହେଇଯାଇଥିଲା ସେ ସମୟରେ। ତ ଆତ୍ମା, ପରମାତ୍ମା, ବିଶ୍ୱାତ୍ମା, ମୁକ୍ତି ଆଉ ମୁକ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନର୍କ, ଏସବୁରେ ସେ ସମୟରୁ ସେଇ ସବୁ ସେଇଠୁ ସବୁ କଣ ଷ୍ଟାର୍ଟ ହେଲା ଲୋକମାନଙ୍କ ରିଲିଜିୟସ ଫିଲୋସଫି। ତାପରେ ଅନ୍ଧବିଶ୍ୱାସ ବା ସୁପର ଯୋଉଟାକୁ ଆମେ କହୁଛନ୍ତି ସୁପରଷ୍ଟିସନ, ଅନ୍ଧବିଶ୍ୱାସ ମଧ୍ୟ କଣ ଷ୍ଟାର୍ଟ ହୋଇଗଲା। ଅନ୍ଧବିଶ୍ୱାସରେ କଣ ନା ବହୁତ କିଛି ଅନ୍ଧବିଶ୍ୱାସ ଲୋକମାନଙ୍କ ଭିତରେ ସବୁ ହେଲା। ଘୋଷ୍ଟ, କେମିତି ଭୂତ ପ୍ରେତ, ସେ ସବୁ କିଛି ବି ସବୁ ଆସିଲା ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ। ତାପରେ ନ୍ୟୁ ଫିଲୋସଫି, ମୋକ୍ଷ କେମିତି ପାଇବା କଣ, ସେ ସବୁ ବି ସେ ସମୟରେ କଣ କିଛି ଗୁରୁ ବା କିଛି ବିଶିଷ୍ଟ ବୈଶିଷ୍ଟିକ ବା ବୟୋଜ୍ୟେଷ୍ଠ ଲୋକମାନଙ୍କ ଦ୍ଵାରା ଲୋକମାନେ ପାଇଲେ। ତାପରେ ବର୍ତ୍ତମାନ ଦେଖିବା ପୋଜିସନ ଅଫ ଓମେନ୍। ଏଇଠି ଗୋଟେ ପଡେ ନା difference between later Vedic age and Rig Vedic age in the position of women. Position of women ରେ ଲେଟର ବେଦିକ ଏଜ ଆଉ ରିଗ ବେଦିକ ଏଜ ରେ ଡିଫରେନ୍ସ ଟା କଣ ଦେଖେଇବା। କଣ ନା ଦେଖ, ମେନ୍ ଡିଫରେନ୍ସ ହଉଛି ଶୂଦ୍ରଙ୍କର ଏଠି ଜାତି ହେଇଗଲା। ଶୂଦ୍ର ମାନେ ସବୁଠାରୁ ଦଳିତ ଜାତି ରହିଲେ। ଶୂଦ୍ରଙ୍କୁ ଯେମିତି ଆଖିରେ ଦେଖାଗଲା, ଓମେନକୁ ସେମିତି ଆଖିରେ ଦେଖାଗଲା। ଆଉ ସେମାନଙ୍କ ସ୍ପିରିଚୁଆଲ କିଛିରେ ବି ତାଙ୍କୁ ଆଗଭର କରିଦିଆଗଲା ନା, ଏଜୁକେସନ ସିଷ୍ଟମ ପାଇଁ ସେମାନଙ୍କର ଅଧିକାର ରହିଲା ନା, ସ୍ୱୟଂବରରୁ ସେମାନଙ୍କର ଅଧିକାର ଛିଡେଇ ନେଇଗଲା, ସ୍ତ୍ରୀ ଧନ କିଛି ଦିଆଗଲାନି। ଆଉ ମ୍ୟାରେଜ ତାଙ୍କ ବାପା ବା ଭାଇ ବା ଘର ଲୋକଙ୍କ ଘରର ବଡ ଏଲଡେଷ୍ଟ ମେଲ ମେମ୍ବରଙ୍କ ଦ୍ୱାରା ଫିକ୍ସ କରାଗଲା। ଆଉ ତାପରେ କଣ ନା ଗୋଟେ ଲୋ ବା ସେତେବେଳେ କଣ ଗୋଟେ ହାଇଏଷ୍ଟ ପୋଜିସନ ସୋସାଇଟିରେ କିଏ ପୋଜିସନ ଅଫ ଓମେନ ଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଲୋଏଷ୍ଟ ପୋଜିସନ ଉପରେ କିଏ ରହିଲେ? କିଏ ନା ଓମେନ। ତ ବର୍ତ୍ତମାନ ଆମେ ଦେଖିବା, କମ୍ପେୟାର କରିବା ଯେ ବର୍ତ୍ତମାନ ଆମେ କମ୍ପେୟାର କରିବା ଯେ ତ ରିଗ ବେଦିକ ଏଜ ଆଉ ଲେଟର ବେଦିକ ଏଜ ରେ ଡିଫରେନ୍ସ ଟା କଣ? ରିଗ ବେଦିକ ଏଜ ଆଉ ଲେଟର ବେଦିକ ଏଜ ରେ ଡିଫରେନ୍ସ ଟା କଣ? ତ ରିଗ ବେଦିକ ଏଜ ଯଦି ଏଇଟା ଗୋଟେ ହବ, ଲେଟର ବେଦିକ ଏଜ ଯଦି ହବ, ତ ମେନଲି କଣ ଡିଫରେନ୍ସ ଦେଖିଲେ ନା ଏଠି କାଷ୍ଟ ସିଷ୍ଟମ ଅଛି। ଏଠି କାଷ୍ଟ ସିଷ୍ଟମ ରିଗ ବେଦିକ ଏଜ ର ନଥିଲା, ଲେଟର ବେଦିକ ଏଜ ରେ କାଷ୍ଟ ସିଷ୍ଟମ ଅଛି। ସେମିତି। ଏଠି ଗୋଟେ ଡିସିପ୍ଲିନ ଏଜୁକେସନ ସିଷ୍ଟମରେ ଟିକେ ଡେଭଲପ ହେଲା, ଯୋଉଟା କି ଏଠି ନଥିଲା। କିନ୍ତୁ ଏଇଟା ସେଥିପାଇଁ କଣ ଏଠି ଡେଭଲପ ହେଲା, ସେଇଟା ଏଠିକାର ମେରିଟ ହେଲା। କିନ୍ତୁ ତାପରେ ସେଠି ସେମିତି କଣ ଦେଖିବା ନା, ଏଠି କଣ ଥିଲା ନା ପୋଜିସନ, ଓମେନ ମାନଙ୍କ ପୋଜିସନ ହାଇ ଥିଲା, ଏଠି ଲୋ ହେଲା। ଆଉ ସବୁ କ୍ଷେତ୍ରରେ କିଛି ଡେଭଲପ ହେଲା। ଆଉ ବେଷ୍ଟ ଏଠି ଗୋଟେ ଡିମେରିଟ କଣ ହେଲା ନା କାଷ୍ଟ ସିଷ୍ଟମ, ଆଉ ଯୋଉ ଆର୍ଯ୍ୟ ଚତୁରାଶ୍ରମ ଆଉ ରିଲିଜିୟସ ବିଲିଫ, ଏଇ ଦିଟାରେ ବେଶୀ ମେଜର ଡିଫରେନ୍ସେସ୍ ଆସିଲା। ତ ଗୋଟେ ମିନିଟ, ବର୍ତ୍ତମାନ ଆମେ କିଛି ଗୋଟେ କୋଶ୍ଚିନ୍ ଉପରେ କିଛି ଆଲୋଚନା କରିବା। କୋଶ୍ଚିନ୍ ଉପରେ କିଛି ଆଲୋଚନା କରିବା ବର୍ତ୍ତମାନ। ରିକ୍ ବେଦିକ ଏଜ୍ ବା ଲେଟର ବେଦିକ ଏଜ୍ ର ଲଙ୍ଗ କୋଶ୍ଚିନ୍ ଦେଖିବା ବର୍ତ୍ତମାନ। ଲଙ୍ଗ କୋଶ୍ଚିନ୍ କଣ ପସିବଲ ହେଇପାରେ ନା କଣ? ତ ଲଙ୍ଗ କୋଶ୍ଚିନ୍ ଟାଉନ ପ୍ଲାନିଂ ହେଇ, ସରି, ରିଲିଜିୟସ ବିଲିଫ ହେଇପାରେ, ସୋସିଓ ଇକୋନୋମିକ ଲାଇଫ ହେଇପାରେ, ଆଉ ଆର୍କୋଲୋଜିକାଲ ଏପିଗ୍ରାଫିକ, ସରି, ହରପ୍ପାନ ସିଭିଲାଇଜେସନ, ଅର୍ଲି ବେଦିକ ଏଜ୍। ମୁଁ ସବୁ ମିଶେଇକି ଲେଖିଦେଇଥିଲି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି। ଟାଉନ ପ୍ଲାନିଂ, ସୋସିଆଲ ଟାଉନ, ସରି, ଆମର ଯୋଉ ସୋସାଇଟି କେମିତି ଥିଲା ସେ ବିଷୟରେ, ରିଲିଜିୟସ ଲାଇଫ ଉପରେ, religious life of later Vedic age ଗୋଟେ question, religious life of Rig Vedic age ଗୋଟେ କ୍ୱେଶ୍ଚନ, ବା religious belief of later Vedic age, religious belief of କଣ ରିକ୍ ବେଦିକ ଏଜ୍। ସେମିତି ସୋସିଓ ଇକୋନୋମିକ, ଏଇ ଦିଟା ମିଶିକି ସବୁବେଳେ ଆସେ, ମନେ ରଖିଥିବ। Socio economic life of Rig Vedic age, socio economic life of later Vedic age, position of women in Rig Vedic age, position of women in later Vedic age। এই ସବୁ କ୍ୱେଶ୍ଚନ ପସିବଲ ହେଇପାରେ। ଆଉ ସର୍ଟ କ୍ୱେଶ୍ଚନ ଭର୍ତ୍ତି ହେଇକି ରହିଛି। ତ ଆଜି ତ ବହୁତ ଲଙ୍ଗ ହେଇଗଲାଣି ଭିଡିଓଟେ। ଆଶା କରୁଛି ଏପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିକା କ୍ଲାସ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।